नमस्कार आमर स्वतंत्र कार्यक्रम को स्वागत करुच्ची मु नलिनी। उत्तरकाशी पुरातन जगन्नाथ मंदिर से जगन्नाथ मंदिर को नहीं अनेक कथा लुचिकी रही से कथा को किभली भाव में लोकों पाखे पहुँचा जापर ता सहित जगन्नाथं किभली भाव में प्रचार प्रसार कर दिगरे बर्तमान समय गोटे उद्यम कर उद्यम आउ कहीं करना आम अलीउड जगतर अति जनाशुना अभिनेता सब्यसाची और अभिनेत्री अर्चिता करते सीधासख ए बाबद कथा स्वतंत्र कार्यक्रम उत्तरकाशी जगन्नाथ अनुभूति बखाणे सब्यसाची अर्चिता। जगतर नाथ हेउछंती जगन्नाथ। जगन्नाथों सहित चारिकोटी ओडियांकर भावावेग जड़ित, किंतु आज से भावावेग को लेकिन ही अनेक प्रश्न सामना को आसुची। कारण उत्तरकाशी में एक जगन्नाथ मंदिर रही, किंतु से जगन्नाथ मंदिर प्रचार प्रसार एपर्यंत हो पारिना, कहीं होनी से जगन्नाथ किभली भाव में पूजा पाँच देखता आमर यही स्वतंत्र रिपोर्ट। उत्तराखंडर उत्तरकाशी रही पुरातन जगन्नाथ मंदिर। सेठारे विग्रह रूप से नुहे शिला रूप से पूजा पाँच चतुर्थ मूर्ति। शह शह वर्ष तलु एक मंदिर में श्रीजगन्नाथ को पूजा कर स्थानीय सालड़ ग्रामवासी। उत्तराखंड राज्यर उत्तरकाशी ठारु मात्र 6 किलोमीटर दूर रही पुरातन जगन्नाथ मंदिर। तेज मंदिर अत्यंत अवहेलित अवस्था रही, यहाँ प्रचार प्रसार हो नथिबारु उत्तराखंड जाउथिबा पर्यटक मध्य एहा संपर्क रे जानि परुनांदी। महाप्रभु पुरातन मंदिर को उत्तरकाशी रे एक प्रमुख पर्यटन स्थली करिबा पई उद्यम आरंभ करिछंती अभिनेता सब्यसाची, अभिनेत्री अर्चिता और श्रीमंदिर छत्तीसा निजोगर महानायक जनार्दन पाटजोशी महापात्र। आगामी दिन में यह स्थान को पर्यटन स्थली भाव मान्यता देवाई केन्द्र पर्यटन मंत्रालय सहित जोगाजोग अभिनेता सब्यसाची मिश्र। से हीपरि ओडिशा रो जाउथिबा पर्यटक उत्तरकाशी सालड़ ग्राम को जाई महाप्रभु को दर्शन करने सह आशीर्वाद नेबा अनुरोध कर गणना नहीं से स्वयंभू जी माटी तलु बाहर थे गोटे हलिया जो हल करूला प्रभुंकर पिठी उपरे तांको हळ बाजी जायतला से पत्थर उपरे आ सेठी सातटी गार मध्ये अछि आ से जो पत्थर जो शिला तार जो आकार आपण जदि निरीखी के देखिबे सेटा कोट ना कोठी हमर प्रभुंकर आकार संगे समान अछि। ठीक तांकर एंती चारिकुनिया एंती गोडे मुह पाखरे दि हात पई जागा अछि आ जदि प्रकृतरे प्रभुंकर मुह सेठी अंका जीव जोटा कि प्रभुंकर रूप ही देखा जीव एवं ता सहित गोटे एमिति गोटे विग्रह अछि जहाकु तांकर लोक कथा एवं तांकर गां लोक माने तांकर आदि पुरुष रु शुणी जे सेटा आदि शंकराचार्य 1200 शताब्दी पूर्व रु सेटा को स्थापन करथिले। प्रत्येक लोक बेसिकली मामू को बेसी विश्वास बढ़वार कारण हूँ नीलचक्र अच्छी सेठी आउ प्रत्येक लोक सेठी निज परिवार एवं आउ जगन्नाथ तांको छड़ा तांको किछि जणा नै जीवन रे तो से जगन्नाथ लीला प्रत्येक ओडिया मानक भितरे जतिके अछि सेठी मध्य प्रत्येक परिवार छुआठने बड़ पर्यंत समस्त भितरे जगन्नाथ लीला अछि। माने आम जिबा बाटरे चलिया बाटरे समस्त जय जगन्नाथ कहते आम जे नमस्कार कहू कि नमस्ते कहू कि गढ़वाल हूँ तांकर भाषा गढ़वाल भाषा रे तांकर लोकगीत ही हूँ प्रथम लोकगीत हूँ जोटी की इष्टदेव जगन्नाथ है कि जय जयकार तेणु यह सब आस्था विश्वास देखला पर तो कौट ना कौट लगे कि हाँ आमरी प्रभु श्री जगन्नाथ मे भी अलग रूप से पूजा पाँच। वर्षे तले श्रीमंदिर छत्तीसा निजोग नायक जनार्दन पाटजोशी महापात्र उत्तराखंड भ्रमण में जाते स्थानीय लोकों ठारु सूचना पाई से यही जगन्नाथ मंदिर को जाई स्थिति परखी थे। तेबे महाप्रभु मंदिर प्रचार प्रसार अभाव कौन उन्नतिकरण हो पारु मनरे दुख आसीथिला तेणु यार प्रचार प्रसार पाई अभिनेता सब्यसाची को से अनुरोध करने सब्यसाची प्रचार प्रसार पाई उद्यम आरंभ कर सेठारे विभिन्न आध्यात्मिक कार्यक्रम कर स्थानीय अंचल रे महाप्रभु श्री जगन्नाथ संस्कृति प्रचार प्रसार कर आगामी दिन में मोर राज्य सरकार को विशेषकर उत्तराखंड सरकार को मोर निवेदन जगतर नाथ जगन्नाथ महाप्रभु हूँ सारा संसार हूँ पालनकर्ता आउ तांकर एक भव्य मंदिर हूँ उत्तरकाशी काशी विश्वनाथ मंदिर निकट अच्छी से मंदिर को केमिटी
प्रत्येक तार पारिपार्श्विक डेभलप कराऊ एवं प्रत्येक भक्त से मंदिर सहित जोड़ी रहंतु एतिक ही मोर निवेदन रहइबो। महाप्रभु श्री जगन्नाथंक लीला सारा विश्व रे देखिबा को मिले। एमितिरे शह शह वर्ष तलु सुदूर उत्तराखंडर सालड ग्राम रे थिबा महाप्रभुंक एही पुरातन मंदिर एबे लोकलोचनक आसीबा परे एहार उन्नति नै आरंभ होइछि उद्यम। पुरीरु कैमरा पर्सन निरंजन साहूंक सह चंद्रशेखर पात्र ओ चित्तरंजन महांतिंक रिपोर्ट न्यूज 7। ए प्रसंगे अधिक आलोचना करने आम सहित अतिथि जोड़ी हो सारी परिचय करदेवाई चाहिए। मो सहित अच्छा अभिनेता सब्यसाची और अभिनेत्री अर्चिता, आपण दुईज को आलोचना को स्वागत करुचे। प्रथम सब्यसाची आपण ही आलोचना आरंभ करने चाहिए। कहुए जे भगवान बिना कौन किसी कार्य संभव नुहे, किंतु आपण वर्तमान समय जो प्रचेषा आरंभ कर जो प्रयास आरंभ कर ये निजस्व ना भगवान इच्छा बा से कालिया इच्छा? जय जगन्नाथ। मुँ कौठ आरंभ करी जानी कहीं ना मु जड़े अभिनेता अभिनेता हिसाब से मु डायरेक्टर सबूतक फॉलो करे। डायरेक्टर मत जहाँ कहते सेटा करे। यही जो काम यो गोटे जात्रा यात्रा एमती गोटे मो जीवन में केवे आसव से तो मुझे भाव ना मत लगुच मोर निर्देशक होती महाप्रभु। आउ सत कथा हो जाटी सेवल मुझ दुई दिन थी दुई दिन रो जा दस वर्षर काम से पार्टी जोटा कि मो भाया गोटे अचिह्न अजना लोक ठीक अच्छे दस वर्ष भल से बुझा चाहिए कारण दुई दिन दस वर्ष मान गए लंबा समय कहीं दस वर्ष काम कला सब्यसाची को अनुभव हो मैंने जमी कहली मुझे जो जाचिली मुझ जान नी से लोक मैंने किए से गाँववासी केमितिया से आमको स्वागत करेंगे कि ना मुझे खबर टी पाई पार्जोशी महाराज पाखु बहुत दिन तले गत वर्ष जो अगस्त सेप्टेम्बर समय सी झी को लेकिन जाते डेराडून छाड़ापी झील डेराडून पाठ पढ़ापी थी तो पार्जोशी महाराज जो जाते केमी गोटे मन भितर विचलित गोटे भाव आसला जे महाप्रभु ये कौटी अच्छा बोधे महाप्रभु मत खोजुंत या भी मन में भावना आसला जो इटी कहीं जगन्नाथ मंदिर ना अनेक लोक को सी पचारे ये उत्तराखंड उत्तरकाशी पाखापाखी किसी जगन्नाथ मंदिर अच्छी समस्ते मना करते सी जो मैंने पंदर वर्ष कोड़े वर्ष ओडिया लोक जो मैंने अच्छे भी इनफर्मेस ना तो सी जो उत्तरकाशी जाऊ काशी विश्वनाथ मंदिर को सी गोटे आश्रम रोते जो आश्रम जड़े ओडिया सन्थ थे तो सी ओडिया सन्थ को भाव व्यक्त कले मत भारी विचलित लगुच ये गोटे जगन्नाथ मंदिर करें बहुत भल होता है मुझे प्रभु गोटे दर्शन कर तो से समय से सन्थ जनक बहुत दिन तले से शुंचे से पखापाखी गोटे शबर जो मैंने पहाड़ी बोली कह जाए पाखे गोटे जगन्नाथ मंदिर अच्छी कितना ताय से विशेष तथ्य किसी जाणी ना यहाँ शुणापुर पार्जोशी महाराज सीए विचलित जो थे सी सांगे सांगे सन्धान कौटी मंदिर अच्छी बहुत खोजला गोटे पहाड़ पाखे जाइले जो पहाड़ रही मंदिर अच्छी जहाँकि मैंने काशी विश्वनाथ मंदिर ठू मात्र 5 किलोमीटर पूरा पाखापाखी बढ़िया रोड अच्छी जे भी चाहिए से जापारती कि से मंदिर पाखे पहुँचला जी खुशी हेले नीलचक्र अच्छी सुंदर मंदिर से दुख तक लगला जो प्रभु से ताला पड़ी थे निजे भी सी से दिन दर्शन भी करपारे ताला भी खोल पारे आ गाँववासी शुणा पाइले से समस्त जगन्नाथ प्रति भक्ति अच्छी कितु जेहेतु गाँ बहुत गरीब गाँ से गोटे संबल ना जे गोटे पूजारी को से दक्षिणा दे कि दीओली पूजा करई परिबे आ जे निजे पूजारी सी भी जदि विचारा तार बिल को जाई कि चास न करिवो ताले ता घरर पेट पटना कथा से केते बडो गां केते लोक रहउछन्ते से मंदिर पाखा पाखी 5टी गां अछि आ जनसंख्या जदि हमें कहबा 4000 3000 रु 4000 जनसंख्या हबो आमे सेटा गल्ला परे जानलु सी जानथिले जे केवल गोटिए गां अछि बोली तो सी जेतेबेले फेरी आसले ओडिसा बहुत दुखर सहित फेरिले एवं मुझ जानी केमी मो ना टी मन पड़ा और सी यही दायित्व टी मत दे सभ्य कौन करहब देख एम गोटे अच्छी जगन्नाथ मंदिर मुझे गत वर्ष से अगस्त सेप्टेम्बर रु अनेक चेष्टा कली अनेक प्रयास कली विफलता पर विफलता होता है कौन सी जिनस मत गोटे स्ट्रंग कनेक्शन मिलू न था गोटे स्ट्रंग लिंक मिलू न था जो लिंक मध्यम मुझे भी अटेम्प्ट नहीं पारि ओडिशा होते तो बोधे दुई दिन रेकर्ड दे थांती किंतु माने जेहेतु बाहर राज्य बाहर जगह आ से जगह को भी कई जानी ना थांती तो सेतिक भितरे मास मास बीती गला मते निजो को भी भारी कुंठा लागु था जे मु पारजोशी भाईना को किसी उत्तर दे पौनी कौन कर ली तार रिपोर्ट दे पौनी
ଗୋଟେ ଥର ମୁଁ ଭାବିଥିଲି ଯେତେବେଳେ ରଥଯାତ୍ରା ପାଖେଇ ଆସିଲା ଏଇ ବର୍ଷ, ମୁଁ ଭାବିଲି ଗୋଟେ ଭିଡ଼ିଓ ମେସେଜ୍ ମାଧ୍ୟମରେ ଲୋକଙ୍କୁ ଆୱେର୍ କରିବି ଆଉ ତାଙ୍କୁ କହିବି ଯେ ସେମାନେ ଯାଇକି ମନ୍ଦିର ଦର୍ଶନ କରିପାରିବେ, ଏଇ ଜାଗାରେ ମନ୍ଦିର ଅଛି ବୋଲି ମୁଁ ଭାବିଥିଲି। ଠିକ୍ ସେତେବେଳେ ଅର୍ଚ୍ଚିତାଙ୍କର ଗୋଟେ ମୋତେ ଖବର ଆସିଲା ଯେ ସିଏ ଗୋଟେ ଫିଲ୍ମ ସୁଟିଂ କରୁଛନ୍ତି, ଯେଉଁ ଫିଲ୍ମରେ ମୁଁ କୌଣସି ପାର୍ଟ ନୁହଁ, ତାଙ୍କର ସୁଟିଂ ହେବ ଉତ୍ତରକାଶୀ ପାଖାପାଖି ଋଷିକେଶରେ, ଆଉ ସିଏ ଯିବେ ଉତ୍ତରାଖଣ୍ଡ। ତ ସିଏ ମୋତେ ପଚାରୁଛନ୍ତି ଯେହେତୁ ସିଏ ଯାଉଛନ୍ତି ମୁଁ ଯିବି କି, ତ ସେଇଟା ମୋତେ ମାନେ ଲାଗିଲା ଯେ ଭଗବାନ ବୋଧେ ଡାକରା ଲାଗିଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ମାନେ ମୁଁ ଆଉ କୌଣସି କାଳ ବିଳମ୍ବ ନ କରିକି ମୁଁ କହିଲି ଏଇଟା ଏବେ ନଗଲେ କେବଳ ସେଇ ଯେତେବେଳେ ଆପଣ ଜାଣିଲେ ଯେ ଅର୍ଚ୍ଚିତାଙ୍କର ଫିଲ୍ମ ସହିତ ଆପଣଙ୍କର କୌଣସି ସମ୍ପୃକ୍ତି ନାହିଁ, ନା ସେଥିରେ ଆପଣ ଅଭିନୟ କରୁଛନ୍ତି। ଆଉ ଗୋଟେ କଥା ବି, ୟୁଜୁଆଲି ଫିଲ୍ମ ସୁଟିଂ କୋଉଠି ହୁଏ? ଥାଇଲାଣ୍ଡରେ ହୁଏ, ଗୋଆରେ ହୁଏ, ବମ୍ବେରେ ହୁଏ, ମାନେ ଉତ୍ତରକାଶୀ ଯୋଉଟା ଗୋଟେ ଦେବଭୂମି ସେଇଠି ପୁଣି ଫିଲ୍ମ ସୁଟିଂ ଆଉ ଗୋଟେ ଡାକେରା, ତ ଏଗୁଡ଼ା ସବୁ ମୋତେ ବହୁତ ମାନେ ପୁଣି ଅର୍ଚ୍ଚିତାଙ୍କର ହଁ ତ ସବୁ ଅଦ୍ଭୁତ ଲାଗିଲା। ଆଉ ତାପରେ ଆପେ ଆପେ ଟାଣି ହେଇକି ପଳେଇଲି, ଆଉ ସେଠି ଗଲା ପରେ ଯାହା ହେଲା ସେଇଟା ମାନେ ହ୍ୟୁମାନ ଲିମିଟ ଠୁ ବହୁତ ଉପରେ। ମୁଁ ତା ବିଷୟରେ ମଧ୍ୟ ଜାଣିବୁ ଯେ ଦୁଇ ବର୍ଷ ଦୁଇ ଦିନରେ ଦଶ ବର୍ଷର କାମ କେମିତି ହୋଇଛି ଏବଂ କ'ଣ ଅନୁଭବ ଆପଣଙ୍କର ରହିଥିଲା, କିନ୍ତୁ ତା ଭିତରେ ଅର୍ଚ୍ଚିତା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସବ୍ୟସାଚୀ ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଆପଣ ତାଙ୍କ ସହିତ କେଉଁ ଭାବରେ ଜଡ଼ିତ? ତାଙ୍କର ଅର୍ଦ୍ଧାଗିନୀ ଭାବରେ ଆପଣଙ୍କୁ ଲାଗିଲା କି ନାଇଁ ମୋ ସ୍ୱାମୀ ଏଇ କାର୍ଯ୍ୟ କରୁଛନ୍ତି ମୁଁ ତାଙ୍କ ସହିତ ରହିବି, ନା ପ୍ରଭୁଙ୍କର ଆପଣଙ୍କୁ ବି ଲାଗିଲା କିଛି ସାନ୍ନିଧ୍ୟ ଅଛି ମୋତେ ବି ତାଙ୍କ ସହିତ ଯୋଡ଼ି ହେବାର ଅଛି? ମୁଁ ଅନେଷ୍ଟଲି ଯଦି କହିବି, ଅର୍ଦ୍ଧାଙ୍ଗିନୀ ହିସାବରେ ସେ ଯେଉଁ ବି କାମ କରନ୍ତି ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଥାଏ। ବହୁତ ଜଣ କହନ୍ତି ଆରେ ଏଇଟା ତମେ କେମିତି କହୁଛ, ଏଇଟା ବହୁତ କଷ୍ଟ, କୋଭିଡ୍ ବେଳେ ବି ସମସ୍ତେ କହିଲେ ତମେ ଫ୍ୟାମିଲିକୁ ଟାଇମ୍ ଦେଉନ, ବଟ୍ ସେ ଏତେ କାମରେ ସବୁବେଳେ ଲାଗିଛନ୍ତି, କିନ୍ତୁ ମୋର କୌଣସି କମ୍ପ୍ଲେନ୍ ନଥିଲା, ମୁଁ ସବୁବେଳେ ସପୋର୍ଟ କରିଛି ଆଉ ସବୁବେଳେ ଅର୍ଦ୍ଧାଙ୍ଗିନୀ ହିସାବରେ ମୋର ଦାୟିତ୍ୱ ନିଭେଇଛି। ଆଉ ଏଇଟା ତ ଗୋଟେ କହିବି, ଏଇଟା ତ ଠାକୁରଙ୍କର ଡୋରି ନ ଲାଗିଲେ ଏଇ କାମ ବି ଆମକୁ ମିଳିବନି, ସେଇଟା ବି ଗୋଟେ ବଡ଼ କଥା। କାହିଁକି ନା କେତେ ଜଣ ଅଛନ୍ତି ଆମଠାରୁ ବହୁତ ପାୱାରଫୁଲ୍ ଲୋକ ବି ଅଛନ୍ତି ଯେଉଁମାନେ କରିପାରିବେ କାମ, ସେମାନେ ବି ଅଛନ୍ତି, କିନ୍ତୁ କାହିଁକି କେଜାଣି ଆମକୁ ସେ କାମଟି ମିଳିଲା? ତ ମୋତେ ଲାଗିଲା କି ଯେ ନାଇଁ, ଆମେ ଯାହା ବି ହେଇଯାଉ ପଛେ ସବୁ କାମ ଦାମ ଛାଡ଼ିକି ଆମେ ବାହାରିବା ଏଇ କାମରେ। ଆପଣ ଯେମିତି ସବ୍ୟସାଚୀ କିଛି ସମୟ ପୂର୍ବରୁ କହିଲେ ଯେ ଆପଣଙ୍କୁ ଗୋଟେ ଫିଲ୍ମର ଅଫର୍ ଥିଲା, ସେ ଅଫର୍ର ସୁଟିଂ ଉତ୍ତରକାଶୀରେ ଥିଲା, ତ ଆପଣ ସେଇଟାକୁ ସଂଯୋଗ ଭାବୁଛନ୍ତି ନା ଭାବୁଛନ୍ତି ଯେ ହଁ ମୋତେ କାର୍ଯ୍ୟ କରିବାର ଥିଲା କି ଅଫର୍ ଅଛି ମୁଁ ସେଠି ଯାଇ କରିବି, ଏଇଟାକୁ ସଂଯୋଗ ବୋଲି ଭାବୁଛନ୍ତି? ଗୋଟେ ବହୁତ ଭଲ କଥା ଜଷ୍ଟ ଇନଫର୍ମ କଲେ ଯେ ଆମର ୟୁଜୁଆଲି ସୁଟିଂ ଗୁଡ଼ାକ କେବେ କେବେ ଋଷିକେଶରେ ହେଇନି। ସୋ ମୋର ଫିଲ୍ମ ଥିଲା ପାଦେ ଆକାଶ, ଯେଉଁଟା ଗୋଟେ ବାୟୋପିକ୍ କରୁଛି, ତ ସେଇଥିରେ କିନ୍ତୁ ଗୋଟେ ସିକ୍ୱେନ୍ସ ଏମିତି ବାହାରିଲା ଯେଉଁଥିରେ କି ମୋର କ୍ୟାରେକ୍ଟର ସେ ଯାଉଛନ୍ତି ଋଷିକେଶ। ସେଟା ବି ଅଗେନ୍ ଗୋଟେ ମାନେ କୋଇନ୍ସିଡେନ୍ସ କହିବି, ଆମେ ହୁଏତ ସେଠି ନ ଯାଇକି ଆମକୁ ଥିଲା କି ଯେ ଏନି ତୀର୍ଥସ୍ଥାନକୁ ଯିବାର ଅଛି, ହୁଏ ତମେ କେଦାରନାଥ ଯାଇପାରିଥାନ୍ତୁ, ବଦ୍ରିନାଥ ଯାଇପାରିଥାନ୍ତୁ, ବା ରାମେଶ୍ୱରମ ଯାଇପାରିଥାନ୍ତୁ, କିନ୍ତୁ ଆମ ଋଷିକେଶ ହିଁ ଯିବାର ଥିଲା, ଆମ ସୁଟିଂ ୟୁନିଟ୍ ସେଟା ହିଁ ପ୍ଲାନ୍ କରିଥିଲା। ତ ସେଟା ବି ମୁଁ ବହୁତ ପରେ ଜାଣିଲି, ମୁଁ ବି ଜାଣିବି ନଥିଲି, ତେଣୁ ସେଇଟା ଲାଗିଲା କି ଯେ ନାଇଁ ଏବେ ମାନେ ଠାକୁର ଚାହୁଁନାହାନ୍ତି ଯେ ତମେ ବସ ଓଡ଼ିଶାରେ, ସେ ଚାହୁଁଛନ୍ତି ତମେ ଆସ ଏଠିକି। ତେଣୁ ଆଉ ହଁ ଏଇଟା ବି ସତ କଥା ଯେ ପ୍ରଥମେ ଯେତେବେଳେ ବାହାରିଲୁ ସେତେବେଳେ ଥିଲା କି ଆମେ ଏଥରକ ଯିବା ରିସର୍ଚ୍ଚ କରିବା ସେଠି କ'ଣ ହେଉଛି କ'ଣ ନାହିଁ, କାହିଁକି ପୂଜା ହେଉନାହିଁ, ସେଠାକୁ ସିଚୁଏସନ୍ କ'ଣ, ଆଉ ୱେଦର ସେଠି ଫିଜିବୁଲ୍ କି ନାହିଁ, କି ଆମେ ମାନେ ଆମର କୌଣସି ଆଇଡେଣ୍ଟିଟି ନାହିଁ, ଆମେ ନା ସେଲିବ୍ରିଟି ନା ସେଠି ହିରୋ ହିରୋଇନ୍ ହିସାବରେ ଆମକୁ କେହି ଜାଣିଛନ୍ତି, କେତେ ଦୂର ଆମର ଏଇ କଥାକୁ ସେଠି ଗାଁ ଲୋକମାନେ ରଖିବେ? ବିକଜ୍ ଆମେ ତ ଯାଇକି ହୁଏତ ଗୋଟେ ଦୁଇ ଦିନରେ ପଳେଇ ଆସିବୁ, ବଟ୍ ଆକ୍ଚୁଆଲି ଗାଁ ଲୋକମାନେ ହିଁ ସେ ମନ୍ଦିରକୁ ଚଲେଇବେ, ସେମାନଙ୍କ ହାତରେ ସବୁକିଛି ଅଛି। ତ ଆମମାନଙ୍କୁ ଭୟ ଥିଲା କି ଯେ କେତେ ଦୂର ଆମକୁ ସେଠି ଗୋଟେ ଆଉଟସାଇଡର୍ ହିସାବରେ କେତେ ଦୂର ଆମକୁ ଆକ୍ସେପ୍ଟ କରିବେ, ସେଇଟା ମେଜର ଡର ଥିଲା। ଆମେ ଯାଇଥିଲୁ ପ୍ରଥମେ ରିସର୍ଚ୍ଚ କରିବା ପାଇଁ ଯେ ହୁଏତ ଆଉ ପାଞ୍ଚ ଛଅ ଥର ଆସିବାକୁ ପଡ଼ିବ, ବର୍ଷେ ଉପରେ ଲାଗିଯିବ କି ତାଠୁ ଅଧିକ ଲାଗିଯିବ କାମକୁ ମାନେ କରିବା, ସେ ଡର ଯାଇଛି କି ନାହିଁ ଏବଂ ସେ ଦୁଇ ଦିନର ଅନୁଭୂତି କ'ଣ ଥିଲା? ଏବଂ ତା ସହିତ କୁହାଯାଏ ନା କାଳିଆର ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେ ପର୍ଯ୍ୟନ୍ତ ଆପଣ କାଳିଆର ଦର୍ଶନ କରିପାରିବେ ନାହିଁ। ହୁଏତ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ତାଙ୍କର ଫିଲ୍ମ ଆସିଲା ଏବଂ ସେଇଠି ସୁଟିଂ କରାଯାଉଥିଲା ଏବଂ ସେଇଠି ସୁଟିଂ ମଧ୍ୟ ହେବ, ଏଭଳି ସମୟରେ ଯେତେବେଳେ ତାଙ୍କୁ ଗୋଟେ ସଂଯୋଗ ମିଳିଛି, ସେ ସଂଯୋଗର ବାର୍ତ୍ତା କିଭଳି ଭାବରେ ରହିବ ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏକ ଜଗନ୍ନାଥଙ୍କର ପୁରାତନ ମନ୍ଦିର ରହିଛି, ସେ ପୁରାତନ ମନ୍ଦିରର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା, ଏବଂ ବର୍ତ୍ତମାନ ସମୟରେ ସେ ଏଥିପାଇଁ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ସେ ବାବଦରେ ଆମେ ଆପଣଙ୍କୁ ଜଣାଉଛୁ। ସବ୍ୟସାଚୀ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ତାଙ୍କୁ ଅଫର୍ ମିଳିଲା ସେଇଠି ସୁଟିଂ, ଇଏ ସଂଯୋଗ, କିନ୍ତୁ ଜାଣିବା ପାଇଁ ଏହା ମଧ୍ୟ ଚାହିଁବୁ ଯେ ଯେତେବେଳେ ଆପଣ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସହିତ ଏ ବିଷୟରେ କଥା ହେଲେ ଆପଣଙ୍କୁ ଲାଗିଲା କି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ ପୁରୀରେ ଜଗନ୍ନାଥ ମନ୍ଦିରର ଗୋଟେ ଅଲଗା ପ୍ରକାର
ତାଙ୍କର ଅନୁଭୂତି ଅଛି ଏବଂ ସେ ମନ୍ଦିର ବିଶ୍ୱ ଦରବାରରେ ବିଖ୍ୟାତ, ଏଭଳି କ୍ଷେତ୍ରରେ ଏଥିପାଇଁ ପ୍ରୟାସ କରିବା ସହଜ ହେବ କି ଆପଣଙ୍କ ପାଇଁ? ସେତେବେଳେ କୌଣସି ଧାରଣା ନଥିଲା ଯେ କେମିତି ହେବ କ'ଣ ହେବ, ଖାଲି ତାଙ୍କ ଦୁଃଖଟି ମୁଁ ଶୁଣିଥିଲି ଆଉ ତାଙ୍କ ଦୁଃଖଟା ମୋତେ ବ୍ୟଥିତ କରିଥିଲା ଯେ ଜଣେ ଜଗନ୍ନାଥଙ୍କର ପୂଜାରୀ, ଜଣେ ଜଗନ୍ନାଥଙ୍କର ଯିଏ ରୀତିନୀତି ଯିଏ ନିଜେ କରନ୍ତି ସିଏ ଗୋଟେ ଦୁଃଖୀ ହିସାବରେ ମୋତେ କହୁଛନ୍ତି ଯେ ସବୁ ଏମିତି ପ୍ରଭୁ ସେଠି ଦୁଃଖରେ ଅଛନ୍ତି, ପ୍ରଭୁଙ୍କ ପାଖରେ ଭୋଗ ଲାଗୁନି ଆଉ ଭାରି କଷ୍ଟ ଲାଗିଲା ଦେଖିକିରି। ତ ଯେହେତୁ ମୁଁ ୟା ଭିତରେ କେବେ ହାଇଦ୍ରାବାଦରେ କୁହନ୍ତୁ କିମ୍ବା ଆମେରିକାର କୌଣସି ଜାଗାରେ କୁହନ୍ତୁ, ସବୁ ଜାଗାରେ ଜଗନ୍ନାଥ ମନ୍ଦିର ଦେଖିଲେ ବହୁତ ଖୁସି ଲାଗେ ଯେ ଯାହା ହଉ ବିଶ୍ୱ ଯେ ଜଗତର ନାଥ ଜଗନ୍ନାଥ ସବୁଠି ଅଛନ୍ତି ଆଉ ସବୁଠି ପୂଜା ପାଉଛନ୍ତି। ତ ସେଇ ଯେଉଁ ଆନନ୍ଦ ଭିତରେ ମୋତେ ଏଇ ଜାଗାର ଯେଉଁ ସନ୍ଧାନ, ଏଇ ଜାଗାର କଥାର ଯେଉଁ ଦୁଃଖଟା ମୋତେ ଟିକିଏ କେଉଁଠି ନା କେଉଁଠି ବ୍ୟଥିତ କରିଥିଲା। ଆଉ ଯେମିତି କହିଲି ଯେ ପ୍ରଥମେ ମୁଁ ବହୁତ ବିଫଳତା ଦେଖିଲି, ମାନେ ମୁଁ ଚେଷ୍ଟା କଲି ଯେ କାଳେ କୌଣସି ଓଡ଼ିଆ ଲୋକର ଷ୍ଟ୍ରଙ୍ଗ ଲିଙ୍କ ମିଳିବ, ଯେଉଁ ଲୋକଟି ଯାଇକି ସେଇଠି ପହଞ୍ଚିବ। ତ ଯେଉଁ ଲୋକର ଲିଙ୍କ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ପାଉଥିଲି, ସମସ୍ତେ କିଏ 100 କିଲୋମିଟର 200 କିଲୋମିଟର ପାହାଡ଼ି ରାସ୍ତା କେହି ପାଖରେ ପହଞ୍ଚିବାର ସାହସ କରିପାରୁନଥିଲେ କି ଯିବା ପାଇଁ ଚାହୁଁନଥିଲେ। ତ ମୋତେ କାମଟା ଟିକିଏ ଆରମ୍ଭରୁ ବହୁତ କଷ୍ଟ ଥିଲା ଆଉ ମୋତେ ଲାଗୁନଥିଲା ହେଇପାରିବ, କିନ୍ତୁ ଯେତେବେଳେ କହିଲି ଯେ ଅର୍ଚ୍ଚିତାଙ୍କର ଫିଲ୍ମର ସୁଟିଂର ନିର୍ଦ୍ଦେଶ ଆସିଲା ଆଉ ସେଇଟା ଅର୍ଚ୍ଚିତା ସେତେବେଳେ ଜାଣିନଥିଲେ ଯେ ଏମିତି ଗୋଟେ କଥା ମୋ ମନ ଭିତରେ ଅଛି ବୋଲି, କିଛି ସେ ଜାଣିନଥିଲେ ଯେ ମୋତେ ଜନାର୍ଦ୍ଦନ ପର୍ଯ୍ୟୋଶୀ ମହାରାଜ ମୋତେ କହିଛନ୍ତି। ସେ ଯେବେ କହିଲେ ଯେ ମୋତେ ଏଇ ଏଇ ଫିଲ୍ମର ସୁଟିଂ ଅଛି, ମୁଁ ତାଙ୍କୁ ପ୍ରଥମେ ହଁ କରିଦେଲି, ସିଏ ମନେ ମନେ ଖୁସି ହେଇଗଲେ, ଯାହା ହଉ ମୋ ସ୍ୱାମୀ ମୋ ସାଙ୍ଗେ ସୁଟିଂରେ ମୋ ସାଙ୍ଗରେ ଯିବା ପାଇଁ ରାଜି ହେଇଗଲେ। ମୋ ମନ ଭିତରେ କିନ୍ତୁ ଆକ୍ଚୁଆଲି ରିଅଲ ଜିନିଷ କ'ଣ ଘଟୁଛି ଅର୍ଚ୍ଚିତା ଜାଣିନଥିଲେ, ଅର୍ଚ୍ଚିତା ଖୁସି ଯେ ମୋ ସୁଟିଂ ସେଣ୍ଟରେ ସବ୍ୟସାଚୀ ଯାଉଛନ୍ତି, କିନ୍ତୁ ସବ୍ୟସାଚୀଙ୍କର ଇରାଦା ଅଲଗା ଥିଲା। ଯେଉଁଦିନ ଆମେ ଫ୍ଲାଇଟ୍ରେ ବସିଲୁ ତାର ଠିକ ମାନେ କିଛି ସମୟ ପୂର୍ବରୁ 25 ତାରିଖ ଥାଏ ସେଦିନ, ଆମେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ମୁଁ ଜନତାଙ୍କୁ ଗୋଟେ ଅପିଲ୍ କରିବା ପାଇଁ ଚାହୁଁଥିଲି ଯେ ମାନେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ମନ୍ଦିର ଏତେ ସୁନ୍ଦର, ଏତେ ପ୍ରାଚୀନ, ଏତେ ପୁରାତନ, ସେଇ ମନ୍ଦିରରେ ଜଗନ୍ନାଥ ପୂଜା ପାଉନାହାନ୍ତି, ଆଉ ଆମେ ଚେଷ୍ଟା କରିବା ଯେ 28 ତାରିଖ ବାହୁଡ଼ା ଦିନ ସେଇଠି କେମିତି ପୂଜାର ପଦ୍ଧତି ଆରମ୍ଭ ହେବ, ଆଉ 28 ତାରିଖ 29 ତାରିଖ 2 ଦିନ ମୁଁ ସେଇ ମନ୍ଦିରରେ ରହିବି ନିଜେ। ଆଉ ଯଦି ଆପଣ ପାଖାପାଖି ଅଛନ୍ତି ତାହେଲେ ଜଗନ୍ନାଥ ଭକ୍ତ ହିସାବରେ ଆପଣ ସେଠି ନିଶ୍ଚିତ ପହଞ୍ଚିବେ, ଏଇଭଳିଆ ଗୋଟେ ଅପିଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି 25 ତାରିଖ ଫ୍ଲାଇଟ୍ରେ ବସିବା ପୂର୍ବରୁ। ଆଉ ଠିକ୍ ସେଇ ସମୟରେ ହିଁ ମୁଁ ଅର୍ଚ୍ଚିତାଙ୍କୁ କହିଥିଲି ଯେ ଏମିତି ଗୋଟେ କାମ ଅଛି, ଦେଖିବା ତମ ସୁଟିଂ ସରିଯାଉ, ଆଉ ବାରମ୍ବାର ସିଏ ମୋତେ ରିଟର୍ନ ଟିକେଟ୍ କଥା ପଚାରୁଥିଲେ। ସେ ସମୟରେ ଅର୍ଚ୍ଚିତା କ'ଣ କହିଥିଲେ ସେ ବାବଦରେ ମଧ୍ୟ ଅର୍ଚ୍ଚିତାଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅର୍ଚ୍ଚିତା କାରଣ ପ୍ରଥମରୁ କହିଲେ ଯେ ଅର୍ଦ୍ଧାଙ୍ଗିନୀ ହିସାବରେ ମୁଁ ସବୁବେଳେ ସପୋର୍ଟ କରିଆସିଛି ଏବଂ ସଭ୍ୟ ଯାହା ବି କାର୍ଯ୍ୟ କରନ୍ତି ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରେ, ଏଭଳି କ୍ଷେତ୍ରରେ ଅର୍ଚ୍ଚିତା ଆପଣ ଖୁସି ହେଇଗଲେ ଯେ ଆପଣଙ୍କୁ ସୁଟିଂ ସେଟ୍ରେ ଆପଣଙ୍କ ସହିତ ସବ୍ୟସାଚୀ ଯାଉଛନ୍ତି, କିନ୍ତୁ ଯେତେବେଳେ ଫ୍ଲାଇଟ୍ରେ ବସୁଛନ୍ତି ଆପଣ ଜାଣୁଛନ୍ତି ସେ ଏମିତି ଗୋଟେ କାମ ପାଇଁ ସେ ଯାଉଛନ୍ତି, କଷ୍ଟ ହେଇଥିଲା ନା ଆପଣଙ୍କୁ ଲାଗିଥିଲା ଯେ ନା ମହାପ୍ରଭୁଙ୍କ ଡୋରି ଅଛି ବୋଲି ସେ ମୋ ସହିତ ଯାଉଛନ୍ତି, ପ୍ରକୃତରେ ସତ କ'ଣ? ସେତେବେଳେ ଡିପ୍ଲୋମେଟିକ ବିଲକୁଲ ହେବେନି, କ'ଣ ଅନୁଭବ ଯଦି କହିବି? ମୁଁ ବହୁତ ଖୁସି ଥିଲି, କିନ୍ତୁ ଆମମାନଙ୍କର ବେସିକ୍ ହ୍ୟାବିଟ୍ ହେଉଛି ଯେ ସପୋଜ୍ ତାଙ୍କର ଫିଲ୍ମ ସୁଟିଂ ଚାଲିଛି ତ ଆମେ କେବେ ପ୍ରଫେସନାଲ ଲାଇଫ୍ ଓ ପର୍ସନାଲ ଲାଇଫ୍କୁ କେବେ ମିକ୍ସ କରୁନା, ମୁଁ କେବେ ସୁଟିଂ ସେଟ୍କୁ ଯାଏନି କି ସିଏ ବି ଆସନ୍ତିନି ପ୍ରାୟ, ମାନେ ନିହାତି କିଛି କାମ ନଥିଲେ। ସୋ ଏଥରକ ଯେହେତୁ ବାହାରକୁ ଯିବାର ଅଛି ଆଉ ଗୋଟେ ଆମେ ଗୋଟେ ଯାଉଛେ ଦେବଭୂମିକୁ, ତ ସେଥିପାଇଁ ମୋର କେଉଁଠି ନା କେଉଁଠି ମୋତେ ମୁଁ ଚାହୁଁଥିଲି, କାରଣ ମୁଁ ଜାଣିଛି ମୁଁ ସେଠି ଗଙ୍ଗା ଆରତୀ କରିବାର ହୁଏତ ସୁଯୋଗ ପାଇବି, ହୁଏତ ଦର୍ଶନ କରିବାକୁ ସୁଯୋଗ ପାଇବି ଋଷିକେଶରେ, ମାନେ ଉତ୍ତରକାଶୀ କଥା ତ ଜାଣିବି ନଥିଲି, ତ ଋଷିକେଶରେ ବହୁତ ଆଶ୍ରମକୁ ଯିବି, ତେଣୁ ମୋତେ ବହୁତ ଇଚ୍ଛା ଥିଲା ଯେ ମୋ ସାଙ୍ଗରେ ମୋ ଲାଇଫ୍ ପାର୍ଟନର ଥାଆନ୍ତୁ, ତ ସେଇ ହିସାବରେ ମୁଁ ଚାହୁଁଥିଲି ଯେ ସେ ମୋ ସହିତ ଆସନ୍ତୁ, କାରଣ ସୁଟିଂ ବାଦରେ ବି ଆମେ ଆଟଲିଷ୍ଟ କିଛି ଦର୍ଶନ କରିପାରିବୁ। ତେଣୁ ଜାଣିଲା ପରେ ତ ଅଭିଅସ୍ଲି ଆହୁରି ଖୁସି ଲାଗିଲା, ରାଦର ବହୁତ ଡର ଲାଗିଲା ଆଉ କେଉଁଠି ନା କେଉଁଠି ପ୍ରାଉଡ଼ ଫିଲ୍ ହେଲା ଯେ ଏତେ ବଡ଼ ଗୋଟେ କାମ ସେ ଭାବିଛନ୍ତି, ମୁଣ୍ଡକୁ ମାନେ ନିଜେ ନେଇଛନ୍ତି, କାରଣ ଆମେ ତ କହିବାକୁ ଗଲେ ଆମେ 2 ଜଣ ହେଇଥିଲୁ, ମାନେ କହିବାକୁ ଗଲେ ହିଜ୍ ଦ ଓନ୍ଲି ପର୍ସନ୍ ଯିଏକି ପୁରା ପ୍ଲାନ୍ କରିକି ଅର୍ଗାନାଇଜ୍ କରିକି ସେଠି ଯିବା ସବୁ କରିବା, ସିଏ ହିଁ ଜାଣିଛନ୍ତି ଯେ ମାନେ ବୋଧେ ଏଇଟା 50 ଜଣଙ୍କର କାମ ହି ୱାଜ୍ ଡୁଇଂ, ମାନେ ଆମ ସହିତ ନା କେଉଁ ଟିମ୍ ଅଛି ନା କିଛି କେହି ଅଫିସିଆଲ୍ସ ଅଛନ୍ତି ନା କେହି ବି ନାହାନ୍ତି, ତେଣୁ ଏଭ୍ରିଥିଙ୍ଗ ହି ୱାଜ୍ ଡୁଇଂ। ତ ମୁଁ ଖାଲି ଏତିକି ପ୍ରେ କଲି ଯେ ଯେଉଁ ବିଶ୍ୱାସ ଯେ ଏତେ ବଡ଼ କାମ ମୁଁ କରିପାରିବି, ବାସ୍ ପ୍ରଭୁ ସେତିକି ତାଙ୍କୁ ସପୋର୍ଟ କରନ୍ତୁ ଯେ ସେତିକି କାମ ସୁରୁଖୁରୁରେ ହେଇଯାଉ, କୌଣସି ବାଧାବିଘ୍ନ ଆମର ନ ଆସୁ, ବାକି ସୁଟିଂ ତ ମୋର ଚାଲିବ, ସେ ତ ହେଇକି ହିଁକି ଆମେ ଫେରିବୁ, ତ ମୋତେ ଖୁସି ଲାଗିଥିଲା। ଓକେ, ସବ୍ୟସାଚୀ ଆପଣଙ୍କୁ ଲାଗୁଛି ଯେତେବେଳେ ଆପଣ ଯାଇକି ସେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲେ ଏବଂ ପୁରା ଜଗନ୍ନାଥ ମନ୍ଦିର ଦେଖିଲେ, ପ୍ରଥମେ ସେଠି ପହଞ୍ଚିବା ପରେ କ'ଣ ଅନୁଭବ ଆପଣଙ୍କର ଥିଲା, ଯେ ଲାଗିଲା ଯେ କାଳିଆର ଡୋରି ସତରେ ଲାଗିଯାଇଛି?
ସେହି ସମୟର କୌଣସି ଭାଷା ନାହିଁ। ମୁଁ କେବଳ ଆଖିରୁ ଲୁହ ଗଡ଼ି ଚାଲିଥାଏ। ଯେତେବେଳେ ମୁଁ ପହଞ୍ଚିଲି ସେଠି ବହୁତ ସୁନ୍ଦର ଦେବଦାରୁ ଗଛ ଭିତରେ ଫାଙ୍କରୁ ଆସ୍ତେ ଆସ୍ତେ ନୀଳ ଚକ୍ର ଦେଖାଗଲା। ପାହାଡ଼ରେ ପ୍ରଥମେ ଉପରକୁ ଯିବାକୁ ପଡ଼ିଥିଲା, ଆଉ କିଛି ବାଟ ମାନେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ପାହାଡ଼ରୁ ଟିକେ ଖସିବାକୁ ପଡ଼ିଥିଲା। କେତେ କିଲୋମିଟର ଚାଲିବାକୁ ପଡ଼ିବ? ଯଦି ଚାଲିବା ପାଇଁ ମାତ୍ର 100 meters ଖଣ୍ଡେ ଚାଲିବାକୁ ପଡ଼ିବ, ବାକି ପୁରା ଗାଡ଼ି ପହଞ୍ଚିଲା ପର୍ଯ୍ୟନ୍ତ। ଏବେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭିରେ, ସେଇ ବାଟରେ ଚାଲିକି ଆପଣଙ୍କୁ ମନ୍ଦିର ପାଖକୁ ପହଞ୍ଚିବାର ଅଛି। ତ ଏଇ ଯେଉଁ ଦେବଦାରୁ ଗଛ ଭିତରେ ଯେଉଁ ନୀଳଚକ୍ରର ଯେଉଁ ମେଘ ଭିତରେ, ମାନେ ମୋତେ ତ ଗୋଟେ ସ୍ୱର୍ଗ ପୁରୀ ଭଳିଆ ଲାଗିଲା। ଗୋଟେ ଏମିତି ସୁନ୍ଦର ଜାଗା ଯେଉଁଠି ଗୁପ୍ତ ଅବସ୍ଥାରେ ପ୍ରଭୁଙ୍କର ଗୋଟେ ଗୁପ୍ତ ଶ୍ରୀକ୍ଷେତ୍ର ଅଛି, ଆଉ ପ୍ରଭୁ ସେଠି ମାନେ ତାଙ୍କର ଭକ୍ତଙ୍କୁ ଅପେକ୍ଷା କରି ଅଛନ୍ତି, ସେଇଟା ଭାବିକି ପହଞ୍ଚୁ ପହଞ୍ଚୁ ବୋଧେ ମାନେ ଏମିତି ଗୋଟେ ଭାବ ମନ ଭିତରେ ଆସିଲା ଯେ ମୁଁ ଆଉ ମାନେ ଭାଗ୍ୟରେ ବୋଧେ ଥିଲା ଏଇ ଜାଗାକୁ ଆସି ପହଞ୍ଚିଯାଇଛି। ବହୁତ ଇମୋସନାଲ ଲାଗିଥିଲା। ଆଉ ତାପରେ ମୋର ମନ ଭିତରକୁ ଗୋଟେ ଜିନିଷ ଆସିଥିଲା ଯେ ଆମେ ହେଉଛୁ ଏଇ ଜାଗାରେ କେବଳ 2 ଦିନର ଅତିଥି। ଏଇ ଅଞ୍ଚଳର ଯଦି ଉନ୍ନତି କିମ୍ବା ଏଇ ଅଞ୍ଚଳର ଯଦି କିଛି ବି ଆମେ କରିବାକୁ ପ୍ଲାନ୍ କରୁଛୁ, ପ୍ରଥମେ ସେଠିକାର ଯେଉଁ ସ୍ଥାନୀୟ ବାସିନ୍ଦା, ସେଠିକାର ଗାଁ ଲୋକ, ସେମାନଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ସ୍ଥାପନ କରିକି ତାଙ୍କୁ ମନ୍ଦିରକୁ ଡାକିକି ମନ୍ଦିର ପରିସରରେ ଗୋଟେ ଯଦି ମିଟିଂ ହୁଏ ଏବଂ ସେମାନଙ୍କଠୁ ମନ୍ଦିରର ସୁବିଧା ଅସୁବିଧା ପ୍ଲସ୍ ସେମାନଙ୍କୁ ଯଦି ମୋଟିଭେଟ୍ କରାଯାଏ ହେଲା କି ମାନେ ସେମାନଙ୍କ ସହିତ କଥା ହେବା, ଆଲୋଚନା କରିବା ବା ସେମାନଙ୍କର ସହଯୋଗ ଆପଣଙ୍କୁ ମିଳିଛି ନା ନାହିଁ? ପ୍ରଥମ ଦିନ ପହଞ୍ଚୁ ପହଞ୍ଚୁ ତ ଯେଉଁଟା ମୋର ମନ ଭିତରେ ଥିଲା ଯେ ପୂଜା ଆରମ୍ଭ ହେବ, ସେ ପୂଜା ହେଇଗଲା। ପୂଜା କଲା ପରେ ମୁଁ ପ୍ରଥମେ ଯିଏ ଅଧ୍ୟକ୍ଷ ଥିଲେ ସେ ମନ୍ଦିରର ପ୍ଲସ୍ ଗାଁର ଯିଏ ମୁଖିଆ ଥିଲେ, ତାଙ୍କୁ ମୁଁ କହିଲି ଯେ ଆମେ ଚାଲନ୍ତୁ ସବୁ ଘର, ଯେମିତି ପ୍ରତ୍ୟେକ ଘରକୁ ଆମେ ଯିବା ଗାଁରେ, ଆଉ ସମସ୍ତଙ୍କୁ ପର୍ସନାଲି ମିଟ୍ କରିକି ତାଙ୍କୁ ଆମେ ଆସନ୍ତାକାଲି ପାଇଁ ଗୋଟେ କାର୍ଯ୍ୟକ୍ରମ ଏଠି କରିବା, ମନ୍ଦିରକୁ ସଜେଇକି ବହୁତ ଭଲ ଭାବେ ଯେମିତି ମନ୍ଦିରକୁ ପୁନଃପ୍ରତିଷ୍ଠା କଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବା, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିବା, ଆଉ ଗାଁ ଲୋକଙ୍କୁ ଇନଭାଇଟ୍ କରିବା, ଗୋଟେ ମିଟିଂ କରିବା। ତ ସିଏ ମୋତେ କହିଲେ ଯେ ଆପଣ ବୋଧେ ପାଗଳ ହେଇଯାଇଛନ୍ତି, ପାହାଡ଼ ଗାଁ ଏଇଠି 5 ଗାଁ, କେତେ ବାଟ ଚାଲିବାକୁ ପଡ଼ିବ, ଆପଣ କେମିତି ଚାଲିବେ, ଆପଣଙ୍କର ତ ଅଭ୍ୟାସ ନାହିଁ। ମୁଁ କହିଲି ଚାଲନ୍ତୁ ଚେଷ୍ଟା କରିବା ଯେତିକିଟା ଜାଗା କଭର କରିପାରିବା ଦେଖିବା। ତାପରେ ତାଙ୍କ ସାଙ୍ଗରେ ଆମେ ଗାଁରେ ପ୍ରତ୍ୟେକ ଘରକୁ ବୁଲିବା ଆରମ୍ଭ କଲୁ। ଲୋକଙ୍କ ରିଆକ୍ସନ କ'ଣ ଥିଲା? ଲୋକ ତ ପ୍ରଥମେ କେହି କିଛି ବୁଝିପାରୁନଥିଲେ ଯେ ମାନେ ଇଏ କିଏ କ'ଣ, ସମସ୍ତେ ଜାଣୁଥାନ୍ତି ଯେ ଇଏ ମନ୍ଦିର ସହିତ ତ ସେମାନଙ୍କର ନିହାତି ଭାବରେ ଗୋଟେ ସମ୍ପର୍କ ଥିବ, କିନ୍ତୁ ସବ୍ୟସାଚୀ ଅର୍ଚିତା ଯିବା, ଯେମିତି ଆପଣ କହିଲେ ସେମାନେ ଆମକୁ ଜାଣିନାହାନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରି ବା ଓଡ଼ିଶା ରାଜ୍ୟବାସୀ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ଉତ୍ତରକାଶୀର ଲୋକମାନେ ଆପଣଙ୍କୁ ଜାଣିନାହାନ୍ତି, ତାଙ୍କୁ ଡିଲ୍ କରିବା, ତାଙ୍କୁ ବୁଝିବା ସହଜ ହେଇଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମନ୍ଦିରର ଆଖପାଖ ଅଞ୍ଚଳରେ 99% ଲୋକ ଜାଣିନାହାନ୍ତି ଯେ ଆମର ପରିଚୟ କ'ଣ, ଆମେ ସିନେମାର ଅଭିନେତା କି କ'ଣ, ସେମାନେ ଜାଣିନାହାନ୍ତି। ଓନ୍ଲି 1% ଯେଉଁ ୟୁଥ୍ ସେମାନଙ୍କର ଥିଲେ କିମ୍ବା ମନ୍ଦିରର ଯେ ଅଧ୍ୟକ୍ଷ ଥିଲେ, ସେମାନଙ୍କୁ ପାର୍ଯ୍ୟଶ୍ରୀ ମହାରାଜ କହିଥିଲେ ଯେ ଇଏ ସିନେମାକେ ହିରୋ ହେଁ, ତ ସେମାନେ କିଛି ଅଳ୍ପ କିଛି ଲୋକ ଜାଣିଥିଲେ, କିନ୍ତୁ ବାକି ସମସ୍ତେ ଜାଣିଥିଲେ ଯେ ଆମେ ଜଗନ୍ନାଥ ଭକ୍ତ ଯାଇଛୁ ପୁରୀରୁ, ଆଉ ଆମକୁ ଜଗନ୍ନାଥଙ୍କର ଜଣେ ଲୋକ ପଠାଇଛନ୍ତି, ଆଉ ମନ୍ଦିର ବିଷୟରେ କିଛି କଥା ହେବା ପାଇଁ ଏ ଗାଁକୁ ଆସିଛନ୍ତି, ଏଇ ପରିଚୟଟି ଥିଲା କେବଳ। କେଉଁଠି ସବୁ କୁନି କୁନି ପିଲା ଥିଲା ଆମେ ଜାଣିନୁ। ଆମେ ଯେତେବେଳେ ଗଲୁ ସେ ଗାଁରେ ସବୁ ଲୋକଙ୍କର ଇଷ୍ଟ ଦେବତା ହେଉଛି ଜଗନ୍ନାଥ, ଆଉ ସେ ଗାଁରେ ଯିଏ ଯାହାକୁ ଦେଖେ ଜୟ ଜଗନ୍ନାଥ କୁହେ, ଏଇଟା ଆମେ ସେଠି ଯାଇକି ଜାଣିଲୁ, ଯେଉଁଟାକି ଆମକୁ ବି ମାନେ ଭାରି ରୋମାଞ୍ଚକର ଲାଗିଲା ଯେ ଏତେ ଦୂରରେ ଯେଉଁ ଜାଗା ବିଷୟରେ ଆମେ ଜାଣିନେ ସେଇଠି କିନ୍ତୁ ଜୟ ଜଗନ୍ନାଥ ଚାଲିଛି। ତ ଛୋଟ ଛୋଟ ପିଲା ସେମାନେ ଆମକୁ ଆମ ସାଙ୍ଗେ ମିଶିଗଲେ, ଯେଉଁମାନେ ଓଡ଼ିଆ ଜାଣନ୍ତି, ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ, ଗଡ଼ୱାଲି ଲାଙ୍ଗୁଏଜ ସେମାନେ ଜାଣନ୍ତି, ଆଉ ସେମାନେ ଚାଲି ଚାଲି ଯେତେବେଳେ ଆମେ ଘରକୁ ଘର ବୁଲୁଥିଲୁ, ସେମାନେ ଆମ ପାଇଁ ଗୋଟେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଛୋଟ ଛୁଆମାନେ ନାରା ଲଗାଉଥାନ୍ତି। ମୋତେ ଲାଗିଲା ବୋଧେ ପ୍ରଭୁ ଏମାନଙ୍କୁ ମାଇକ୍ ସିଷ୍ଟମ୍ କରିକି ପଠାଇଛନ୍ତି, ତାଙ୍କ ଆୱାଜ ଶୁଣିକି ତାଙ୍କ କଥା ଶୁଣିକି ଘରୁ ବାହାରକୁ ନ ବାହାରୁଥିବା ଲୋକ ବାହାରି ଆସିଲେ, ଆମ ବାର୍ତ୍ତା ଶୁଣିଲେ ଯେ ଆପଣ ନିଶ୍ଚିତ ଭାବେ ଆସିବେ। ସମସ୍ତଙ୍କୁ ଆମେ ପର୍ସନାଲି ଇନଭାଇଟ୍ କଲୁ, ଯେଉଁଟାକି ସେ ଗାଁରେ ଗୋଟେ ଗାଁରେ ବହୁତ ସରଳ ଲୋକ ଥିଲେ, ବହୁତ ବଢ଼ିଆ ଲୋକ ଥିଲେ, ପାହାଡ଼ି ଲୋକ ସେମାନେ, ତ ସେମାନଙ୍କର ଗୋଟେ ଆମର ଯେଉଁ ନିମନ୍ତ୍ରଣ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଦିନ 5 ଯାକ ଗାଁର ପୁରା ଭରପୁର ଯେଉଁ କ୍ରାଉଡ୍ ଆସିକି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିରରେ। ସେ କଥାକୁ ନେଇ ମଧ୍ୟ ଆଲୋଚନା କରିବି ଯେ ଯେତେବେଳେ ଆପଣ ପ୍ରୟାସ କଲେ ଏବଂ ସେ ପ୍ରୟାସରେ ଆପଣ ସଫଳତା ଦେଖୁଛନ୍ତି ଯେ ଲୋକଙ୍କର ସହଯୋଗ ଯଦିଓ ସେ ପର୍ଯ୍ୟନ୍ତ ଆସିନେ, କିନ୍ତୁ ଲୋକମାନଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି ଗୋଟିଏ ଦିନ ପ୍ରଚେଷ୍ଟା କରିବା ପରେ। ତା ସହିତ ଅର୍ଚିତା, ଆପଣଙ୍କ ଠାରୁ ଜାଣିବା ପାଇଁ ଯିବି, ଫିଲ୍ମର ସୁଟିଂ ପାଇଁ ଯାଇଛନ୍ତି, ସ୍ୱାମୀଙ୍କର କାର୍ଯ୍ୟରେ ଆପଣ ସହଯୋଗ କରିବା ପାଇଁ ପହଞ୍ଚିଗଲେ, ଘର ଘର ବୁଲିବା, ଲୋକଙ୍କୁ ବୁଝେଇବା, ପୁଣି ଗୋଟେ ମିଟିଂରେ ଏକାଠି କରିବା, କେତେ କଷ୍ଟ ଥିଲା ଆପଣଙ୍କ ପାଇଁ? ଆପଣଙ୍କୁ ଲାଗିଲା ଯେ ନା ମୁଁ ଏ କାର୍ଯ୍ୟ କରିବି, ନା ମୋତେ ସୁଟିଂ କରିକି ସୁଟିଂ ସାରିକି ଆସିବାକୁ ଅଛି?
ମନ୍ଦିରକୁ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ବହୁତ ଡର ଥିଲା, କିନ୍ତୁ ଆମେ ଦେଖୁଛୁ ପହଞ୍ଚୁ ପହଞ୍ଚୁ ଯେଉଁଟା ଚାହୁଁଛୁ ସେଇଟା ଟିକେ ହେଇ ହେଇଯାଉଛି, ମାନେ ଲୋକମାନେ ଆକ୍ସେପ୍ଟ କରିଦେଉଛନ୍ତି, ଆମକୁ ଏତେ ଭଲ ପାଇବା ଦେଇସାରିଛନ୍ତି, ଆମକୁ ନିଜର ଗୋଟେ ଘରର ସଦସ୍ୟ ଭାବୁଛନ୍ତି। ଆମେ ଯେତେବେଳେ ପ୍ରତିଟି ଗାଁକୁ ଯାଉଛୁ ସେଠି ପାହାଡ଼ ଜାଗାରେ କ'ଣ ହୁଏ ନା, ଗୋଟେ ଘରଠୁ ଆଉ ଗୋଟେ ଘରକୁ ଯିବାକୁ ହେଲେ ତମକୁ ପୁରା ଯେଉଁ ମାନେ ପାହାଚ ତ ନାହିଁ ବଟ୍ ପାହାଡ଼ର ସେଠି ପଥର ପଥର ଡେଇଁକି ମାନେ ଏମିତି କରି ଯିବାକୁ ପଡ଼ିବ। ସେଇଥିରେ ବି ଆମେ ଯାଇଛୁ, ଆମକୁ ବହୁତ ମାନେ ଆଡଭେଞ୍ଚରସ୍ ଟ୍ରିପ୍ ବି ଲାଗୁଛି, ବଟ୍ ମାନେ ଘରୁ ଯେଉଁ ମହିଳାମାନେ ବାହାରୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ନିଜରେ ମାନେ ନିଜର ଗୋଟେ କରିଦେଇକି ଗୋଟେ ଘରର ସଦସ୍ୟ କିଏ ଗୋଟେ ଆସିଛନ୍ତି କହି ସାଙ୍ଗେ ସାଙ୍ଗେ ନିଜକୁ ଆମକୁ ଭିଡ଼ି ନେଉଛନ୍ତି ଭିତରକୁ। ତେଣୁ ଆମକୁ ଲାଗିଲା କି ଯେ ଆମେ ଯେଉଁଟା ମେଜର ଡର ଥିଲା ସେଇଟା ଧୀରେ ଧୀରେ ଆମର କମିଗଲା, ଯେ ସମସ୍ତେ ଆମକୁ ଆପଣେଇଲେଣି। ତାପରେ ଆଉ ଗୋଟେ କଥା ବି, ଯଦି ଆମେ ଅନେଷ୍ଟଲି ଗୋଟେ କାମ କରୁଛୁ, ଆମର କୌଣସି ଅଲଗା କିଛି ଉଦ୍ଦେଶ୍ୟ ନାହିଁ ଆଉ ଭଲ କାମରେ ଯାଇଛୁ ନା, ସମସ୍ତେ ଅଟୋମେଟିକାଲି ସପୋର୍ଟ କରିବେ, କି ସେମାନେ ବି କେଉଁଠି ନା କେଉଁଠି ଚାହୁଁଥିଲେ ଯେ ତାଙ୍କର ଏଇ ମନ୍ଦିର କୁ ରେକଗ୍ନିସନ୍ ମିଳୁ, ଡେଭଲପମେଣ୍ଟ ହଉ, ସମସ୍ତେ ଏଠି ଆସନ୍ତୁ, ସେମାନଙ୍କର ବି କେଉଁଠି ନା କେଉଁଠି ଇଚ୍ଛା ଥିଲା, ବଟ୍ ସେମାନେ ଜାଣିନାହାନ୍ତି, ଏତେ ନିରୀହ ଲୋକ, ଏତେ ସାଧାସିଧା ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଲୋକାଲ ଯେଉଁ ଅଥରିଟିଜ୍ ଅଛନ୍ତି ତାଙ୍କ ପାଖକୁ କୌଣସି ଲେଟର୍ ଦେଇନାହାନ୍ତି, କୌଣସି ରିକ୍ୱେଷ୍ଟ କରିନାହାନ୍ତି ଯେ ମନ୍ଦିର ପାଇଁକି କିଛି କରାଯାଉ, କି ବିକଜ୍ ମାନେ ବହୁତ ପାହାଡ଼ି ବହୁତ ସିଧାସିଧା ଲୋକ, ତାଙ୍କ ଚାଷ କରନ୍ତି, ସେଇଥିରୁ ସେମାନେ ଚଳନ୍ତି, ବହୁତ ମାନେ କିଛି ମାନେ ଦୁନିଆର ମାୟା ମୁହଁ ବିଷୟରେ କିଛି ଜାଣନ୍ତି। ଖଟିଲେ ଖାଇବୁ, ତ ଆମକୁ ଖଟିବାର ଅଛି, ଖାଇବାର ଅଛି, ଇଷ୍ଟଦେବୀ ଦେବତା ଆମର ଜଗନ୍ନାଥ, କିନ୍ତୁ ପୂଜା ହେଉଛନ୍ତି କି ନାହିଁ, କିନ୍ତୁ କିଛି କିଛି ସେଲିବ୍ରେସନ୍ ସେ ମନ୍ଦିରରେ ଯାହା ଇନଫର୍ମେସନ୍ ରହିଛି କିଛି କିଛି ସେଲିବ୍ରେସନ୍ କରାଯାଉଛି। ସବ୍ୟସାଚୀ ଜାଣିବା ପାଇଁ ଚାହିଁବୁ, ସେଠି ପହଞ୍ଚିବା ପରେ ଲୋକଙ୍କୁ ଗ୍ୟାଦରିଂ କରିଦେଲେ, ଲୋକମାନେ ଆସି ପହଞ୍ଚିଗଲେ, ସେ ଅନୁଭୂତି କ'ଣ ଥିଲା? ଏବଂ ତା ସହିତ ମଧ୍ୟ ଏଇଟା ଜାଣିବା ପାଇଁ ଚାହିଁବୁ, ଆପଣ କହିଲେ ଯେ ସେଠି ବିଗ୍ରହ ନୁହନ୍ତି, ଶିଳା ରୂପରେ ଜଗନ୍ନାଥ ପୂଜା ପାଉଛନ୍ତି, କିଛି ଇନଫର୍ମେସନ୍ ରହିଥିଲା କାହିଁକି ଏମିତି, କାହିଁକି ସେଠି ସବୁଦିନ ପୂଜା କରାଯାଉନାହିଁ? ସେଠି ଯିଏ ଯେମିତି ଆଉ ଟିକେ ଆଗରୁ କହୁଥିଲି ଯେ ଯିଏ ପୂଜକ, ସେ ପୂଜକ ସେଠି ତାଙ୍କର ଜୀବନକାଳ ଭିତରେ ଟଙ୍କେରୁ ଦୁଇ ଟଙ୍କା ବି ଦେଖିନାହାନ୍ତି ଦକ୍ଷିଣା, କାହିଁକିନା ଗାଁ ଲୋକଙ୍କର ସେତିକି ସମ୍ବଳ ନାହିଁ ଯେ ମନ୍ଦିରକୁ ଯାଇକି ପୂଜା କରିକି ଗୋଟେ ପୂଜାରୀକୁ ଦକ୍ଷିଣା ଦେଲେ ତା ପୂଜାରୀର ଘର ଚଳିବ। ଆଉ ପ୍ରଭୁଙ୍କ ପାଇଁ ଭଲ ପାଇବା ତ ସେଟା ନିଶ୍ଚିତ ଭାବେ ସମସ୍ତଙ୍କର ଅଛି, କିନ୍ତୁ ପୂଜାରୀ ବି ତାର ଚାଷ ଜମି ଉପରେ ଡିପେଣ୍ଡେଣ୍ଟ, ସେ ଯାଇକି ଚାଷ କଲେ ହିଁ ତାର ପରିବାର ଚଳିବ। ତ ଆଉ ଦୁଃଖର କଥା, ଏଇଟା ଦୁଃଖ ତ ନୁହେଁ, ମୋତେ ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ରହସ୍ୟର କଥା ଭଳିଆ ଲାଗୁଛି, ଗୋଟେ ଆଜି ଭଳିଆ ଇଣ୍ଟରନେଟ୍ ଯୁଗରେ ଯେଉଁ ସମୟରେ ମାନେ କିଛି ଗୋଟେ ଛୋଟିଆ ଜିନିଷ ବି ସମାଜରେ ଲୁଚିକି ରହିବାର ସମ୍ଭାବନା ନାହିଁ, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି, ସେଇଭଳିଆ ସମୟରେ ଏଇଭଳିଆ ଗୋଟେ ମନ୍ଦିର ଗୁପ୍ତ ଅବସ୍ଥାରେ ଥିଲା, ଏହି ମନ୍ଦିର ବିଷୟରେ ଉତ୍ତରାଖଣ୍ଡ ଟୁରିଜିମ୍ ପାଖରେ କିମ୍ବା ସେଠିକାର ଲୋକାଲ୍ ଆଡମିନିଷ୍ଟ୍ରେସନ୍ ପାଖରେ ବି ଗୋଟେ ପ୍ରପର୍ ତଥ୍ୟ ନଥିଲା। ଆଉ ମାନେ ସେଇଠୁ ବୋଧେ 2-3 କିଲୋମିଟରରେ ଅନେକ ଓଡ଼ିଆ ସାଧୁସନ୍ଥ ଥିଲେ, 100 କିଲୋମିଟର ଭିତରେ ହଜାର ହଜାର ଓଡ଼ିଆ ଭକ୍ତ ଅଛନ୍ତି, ଆଉ ଉତ୍ତରକାଶୀ କିମ୍ବା ଉତ୍ତରାଖଣ୍ଡକୁ ଲକ୍ଷ ଲକ୍ଷ ଲୋକ ଚାରିଧାମ ଦର୍ଶନ କରିବା ପାଇଁ ଯାଆନ୍ତି, ଯେଉଁମାନେ କି ଜଗନ୍ନାଥ ଭକ୍ତ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ କାହାକୁ ଜଣାନଥିଲା ଯେ ଏଠି ଗୋଟେ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛନ୍ତି। ଆଉ ଜଗନ୍ନାଥ ମନ୍ଦିରରେ ଯେଉଁ ବିଗ୍ରହ କଥା କହୁଛନ୍ତି, ତାଙ୍କର ଗାଁରେ ବହୁତ ଗୁଡ଼ିଏ ଲୋକ କଥା ଅଛି, ଆଉ ସେ ଲୋକ କଥା ଅନୁସାରେ ସେଠି ଆମେ ଯାହା ଦେଖିଲୁ, ସେଠି ପ୍ରଭୁଙ୍କର 2 ମୂର୍ତ୍ତି ଅଛି, ଗୋଟେ ହେଉଛି ସ୍ୱୟମ୍ଭୁ ମୂର୍ତ୍ତି ଯାହା ମାଟି ତଳୁ ବାହାରିଥିଲା, ଯାହାକି ଆଦି ଶଙ୍କରାଚାର୍ଯ୍ୟଙ୍କର ବି ବହୁତ ପୂର୍ବରୁ ମାନେ 12th century ବହୁତ ପୂର୍ବରୁ, ତା'ର କୌଣସି ରେକର୍ଡ଼ ନାହିଁ ଯେଉଁ ମୂର୍ତ୍ତିଟି, ସେଇଟା ସ୍ୱୟମ୍ଭୁ ମୂର୍ତ୍ତି, ସେଇ ମୂର୍ତ୍ତିଟି ପୂଜା ପାଉଛି। ଆଉ ସେଇ ମୂର୍ତ୍ତିର ଆକାରଟି ବି ବହୁତ ଇଣ୍ଟରେଷ୍ଟିଂ, ମାନେ ତାକୁ ଯଦି ପ୍ରଭୁଙ୍କର ଆଖି ଆଉ ହସ ହସ ଅଧର କରାଯିବ ତାହେଲେ ପୁରା ସେପ୍ଟା ବି ସେଇ ସ୍ୱୟମ୍ଭୁ ମୂର୍ତ୍ତିଟା ସେଇଭଳିଆ ହିଁ ଦେଖାଯାଉଛନ୍ତି। ଶିଳାଟିରେ କିଛି ଚିତ୍ର ନାହିଁ, ଯଦି ଆମେ କରିବା ହଁ ତାହେଲେ ପୁରା ସ୍ୱୟଂ ଭଗବାନଙ୍କର ଯେଉଁ ଆମେ ମୂର୍ତ୍ତି ଦେଖୁଛେ ପୁରା ସେମିତି ମୂର୍ତ୍ତିଟି ହିଁ ଗୋଟେ ହେଇପାରିବ, ସେଟାକୁ ମୁଁ ବହୁତ ଜଲ୍ଦି ମୋ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିବି। ଆଉ ଗୋଟେ ବହୁତ ସୁନ୍ଦର ଗୋଟେ ଯେଉଁଟାକି ସେମାନେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ତାଙ୍କର ଯାହା ଗାଁର ଲୋକ କଥା ଅଛି, ଆଉ ସେ ଶିଳା ପଛପଟେ ଗୋଟେ ବହୁତ ପୁରାତନ କେଉଁ ଲିପି, ସେ ଲିପିରେ ସେଠି ଲିପିବଦ୍ଧ ମଧ୍ୟ ଅଛି କିଛି କଥା, ଯେଉଁଟାକୁ କି ଡେଫିନେଟଲି ଯେଉଁମାନେ ଆମର ରିସର୍ଚର୍ସ ଅଛନ୍ତି ସେମାନେ ସେ ମୂର୍ତ୍ତି କିମ୍ବା ସେ ଲେଖା ଦେଖିଲେ ଆହୁରି କିଛି ଅଧିକା ତଥ୍ୟ ବି ଦେଇପାରିବେ। କିନ୍ତୁ ବର୍ତ୍ତମାନ ମୁଁ ତ ଏତେ ସବୁ କଥା ମୁଁ ବି ନିଜେ ଜାଣିନଥିଲି, ବିଗ୍ରହ କଥା କିମ୍ବା ଶିଳାରେ ପୂଜା ପାଆନ୍ତି କି ମାନେ ଆମର ଯେଉଁ ଦାରୁ ମୂର୍ତ୍ତିରେ ପୂଜା ପାଆନ୍ତି, କିନ୍ତୁ ୟା ଭିତରେ ମୁଁ କିଛି ବିଶେଷଜ୍ଞଙ୍କଠୁ ଜାଣିବାକୁ ପାଇଲି ଯେ ଜଗନ୍ନାଥଙ୍କର ଦାରୁ ରୂପ ସହିତ ଏମିତି ବହୁତ ଅଳ୍ପ ଜାଗା ଅଛି ଯେଉଁ ଜାଗାରେ ପ୍ରଭୁ ଶିଳା ରୂପରେ ବି ପୂଜା ପାଆନ୍ତି, ଆଉ ଜଗନ୍ନାଥଙ୍କ ଆଦି ସ୍ୱରୂପ ବୋଲି ମଧ୍ୟ କିଛି ବିଶେଷଜ୍ଞ ଏଇଟାକୁ କହିଛନ୍ତି। ଅବଶ୍ୟ ତାକୁ ମାନେ ଏଇଟା ଗୋଟେ ଗବେଷଣା ସାପେକ୍ଷ ନିହାତି ଆମେ ଭାବର କଥା କହିପାରିବା, କିନ୍ତୁ ଯେଉଁ ଜିନିଷଟା ମୁଁ ସେଠି ଯାଇକି ଦେଖିଲି, ଯେଉଁ ଜଗନ୍ନାଥଙ୍କର ଭାବ ସେଠି ଅଛି ଆଉ ନିରାକାର ପ୍ରଭୁ, ସିଏ ତାଙ୍କୁ ଆମେ କେଉଁ ଆକାରରେ ଦେଖିପାରିବା? ଆଉ କିନ୍ତୁ ଗୋଟେ କଥା,
ସେମାନଙ୍କର ଯେଉଁ ବିଶ୍ୱାସ ଆଉ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଆଉ ସେମାନେ ସମସ୍ତେ ପୁରୀ ଜଗନ୍ନାଥ ଜାଣିଛନ୍ତି, ଆମେ ତାଙ୍କ ବିଷୟରେ ଜାଣିନଥିଲେ ଆଜି ପର୍ଯ୍ୟନ୍ତ। ତ ସେଇଠି ମୋତେ କେଉଁଠି ନା କେଉଁଠି ବହୁତ ଗୋଟେ ସୁନ୍ଦର ମାନେ ମୋତେ ଲାଗୁଛି ଯେ ଯଦି ୟା ଉପରେ ଆହୁରି ଗଭୀର ରିସର୍ଚ୍ଚ କରାଯିବ, ଆହୁରି ଅନେକ କେମିତି ତଥ୍ୟ ସାମ୍ନାକୁ ଆସିବ ଯେଉଁଟା ଆଜି ବି ରହସ୍ୟମୟ ଅଛି, ଆଜି ବି ଆମ ପାଖରେ ତାର ଧାରଣା ନାହିଁ। ବର୍ତ୍ତମାନ ସମୟରେ ସବ୍ୟସାଚୀ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱ ବିଲକୁଲ ବି ଛୋଟିଆ ନୁହେଁ। ପ୍ରଚାର ପ୍ରସାର କରିବା ପୁଣି ଜଗନ୍ନାଥଙ୍କର ଇଏ ଗୋଟେ ବଡ଼ ଦାୟିତ୍ୱ, କିନ୍ତୁ ଏ ଦାୟିତ୍ୱ କାହିଁକି ସବ୍ୟସାଚୀଙ୍କୁ କାହିଁକି ଏ ଦାୟିତ୍ୱ ଅର୍ଚ୍ଚିତାଙ୍କୁ, ଏ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। କାରଣ ଆମ ଓଡ଼ିଶାରେ ଅନେକ ବ୍ୟକ୍ତି ଅଛନ୍ତି, ଯେମିତି ସବ୍ୟସାଚୀ କିଛି ସମୟ ପୂର୍ବରୁ କଲେ, ବହୁତ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଏ ବାବଦରେ ଜାଣିଥିଲେ ହୁଏତ ଆହୁରି ଆଗରୁ ପ୍ରଚାର ପ୍ରସାର କରିଥାନ୍ତେ। କିନ୍ତୁ ଜନାର୍ଦ୍ଦନ ପାଟ୍ୟଶ୍ରୀ ମହାପାତ୍ର କାହିଁକି ସବ୍ୟସାଚୀଙ୍କୁ ଏଥିପାଇଁ ବାଛିଲେ ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଅର୍ଚ୍ଚିତା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ, ମୁଁ ଏଥିପାଇଁ ବାରମ୍ବାର ସେଇ ୱାର୍ଡ଼କୁ କୋଟ୍ କରୁଛି, ଆପଣ କହିଲେ ଅର୍ଦ୍ଧାଙ୍ଗୀନ ହିସାବରେ ମୁଁ ତାଙ୍କୁ ସବୁବେଳେ ସହଯୋଗ କରିଆସିଛି, ଅର୍ଦ୍ଧାଙ୍ଗୀନ ହିସାବରେ ସବ୍ୟସାଚୀଙ୍କୁ ଏ ଗୁରୁ ଦାୟିତ୍ୱ ମିଳିବା ଆପଣଙ୍କୁ ଖୁସି ଦେଇଛି ନା ଆପଣଙ୍କୁ ଲାଗୁଛି ଯେ କାହିଁକି ସବ୍ୟସାଚୀ ମନରେ କେବେ ପ୍ରଶ୍ନ ଆସିଛି ଯେ ଏତେ ଲୋକ ଅଛନ୍ତି କାହିଁକି ତାଙ୍କୁ ମହାପାତ୍ର ବାବୁ ସବ୍ୟସାଚୀଙ୍କୁ ବାଛିଲେ, କେବେ କିଛି ଚିନ୍ତା କରିଛନ୍ତି? ନାଇଁ, ୟାର ଉତ୍ତର ମୋ ପାଖରେ ତ ନାହିଁ, କିନ୍ତୁ ସେଇଟା ହିଁ କହିବି ଯେ ଗୋଟେ ଆଶୀର୍ବାଦ ବି କହିପାରିବେ ବା ଗୋଟେ ଆମକୁ ମାନେ ନିର୍ଦ୍ଦେଶନା ଗୋଟେ ମିଳିଲା ଯେ ଏଇ କାମଟି ହଉ ବୋଲି। ଆଚ୍ଛା, ମାନେ ବଟ୍ ଅନେଷ୍ଟଲି କହିବାକୁ ଗଲେ ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ମୁଁ ତ ଖାଲି ସପୋର୍ଟ କଲି। ବଟ୍ ଆକ୍ଚୁଆଲି ମୋତେ ଲାଗୁଛି ପାଟ୍ୟଶ୍ରୀ ଭାଇନା ଯେଉଁ କଥାଟି ମୋତେ କହିଲେ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ବି, କାହିଁକି ନା ସେ ଯେମିତି କହିଲେ କି ଅର୍ଦ୍ଧାଙ୍ଗୀନ, ମୁଁ ଜାଣିବାକୁ ଚାହୁଁଥିଲି ଯେ ତାଙ୍କର କେତେ ସପୋର୍ଟ। ସେ କହିଲେ ଫୁଲ୍ ସପୋର୍ଟ ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କ ସହିତ ମୋ ପାଇଁ ଅଛି, କିନ୍ତୁ ପ୍ରକୃତରେ ଜନାର୍ଦ୍ଦନ ପାଟ୍ୟଶ୍ରୀ ମହାପାତ୍ର କାହିଁକି ଆପଣଙ୍କୁ ବାଛିଲେ? ଯେତେବେଳେ ଫାର୍ଷ୍ଟ କଲ୍ କଲେ କ'ଣ ଆପଣଙ୍କ ସହିତ ଏମିତି କଥା ହୋଇଥିଲା ଯେ ଆପଣଙ୍କୁ ଲାଗିଲା ନାଇଁ ଏଇ ଦାୟିତ୍ୱ ମୋତେ କରିବାର ଅଛି, ପ୍ରଚାର ପ୍ରସାରର ପୁରା ଦାୟିତ୍ୱ ମୋତେ ନେବାର ଅଛି, କାହିଁକି ଆପଣଙ୍କୁ ଲାଗିଲା? ତା ସହିତ ଆଉ ଗୋଟେ କଥା ମଧ୍ୟ ଜାଣିବା ଯେ କିଛି ଦିନ ପୂର୍ବରୁ ଆପଣଙ୍କର ଫିଲ୍ମ ପାଇଁ ମଧ୍ୟ ପୁଷ୍କର, ଯେଉଁଥିରେ ପୁରା କାଳିଆର କଥାକୁ ନେଇ ଚଳଚ୍ଚିତ୍ର ମଧ୍ୟ ଆସୁଛି, ଇଏ ତା ସହିତ ସଂଯୋଗ ନା ଇଏ ସମ୍ପୂର୍ଣ୍ଣ ଅଲଗା? ସିନେମା ହଉଛି ଗୋଟେ ବହୁତ ଛୋଟିଆ ଜିନିଷ, ଆଉ ଏଇଟା ଗୋଟେ ବହୁତ ବଡ଼ କାଳିଆର କାର୍ଯ୍ୟ କରିବା, ଶକ୍ତ ଭାବରେ କାଳିଆର ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଅଭିନୟ କରିବା, କିନ୍ତୁ ଅଭିନୟକୁ ନେଇ ଶକ୍ତ କାର୍ଯ୍ୟ କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ। ଅଭିନୟରେ ହୁଏତ ଆପଣଙ୍କୁ ଟେକ୍ ରିଟେକ୍ ଅଛି, କିନ୍ତୁ ଯେତେବେଳେ କାଳିଆର କଥାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ସେତେବେଳେ ବିଲକୁଲ ଟେକ୍ କି ରିଟେକ୍ ନେବାକୁ ପଡ଼ିବନି, ଗୋଟେ ଟେକ୍ରେ ଓକେ କରିବାକୁ ପଡ଼ିବ। ମୁଁ ଆଜି ପର୍ଯ୍ୟନ୍ତ ମୋ ହିସାବରେ ମାନବ ସେବା ମାଧବ ସେବା ଥିଲା, ଆଉ ମୋତେ ଯେତେବେଳେ ମୁଁ କହିବି ମୋର ସମ୍ପର୍କ କେମିତି ଜନାର୍ଦ୍ଦନ ପାଟ୍ୟଶ୍ରୀ ମହାରାଜଙ୍କ ସହିତ, ଏ ଭିତରେ କୋଭିଡ଼ ପରଠୁ ବହୁତ ଗୁଡ଼େ ମାନେ ଲୋକମାନଙ୍କର କାହାର ଅପରେସନ୍ ହବ, କାହାର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଏମିତି ବହୁତ ଗୁଡ଼େ କିଛି ମୋତେ ଆସେ, ଯେଉଁଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କାହାର ଅପରେସନ୍ କରିବା ପାଇଁ କାହାକୁ ହସ୍ପିଟାଲରେ ଆଡମିଟ୍ କରୁ, କାହାକୁ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ସାହାଯ୍ୟ କରନ୍ତି, ଡକ୍ଟରମାନଙ୍କର ହେଲ୍ପ ପାଇଁ ଏସବୁ କାମ ହେଇପାରେ। ତ ଯେତେବେଳେ କୌଣସି ଗୋଟେ ସିରିୟସ୍ ଅପରେସନ୍ ଥାଏ, ମୁଁ କ'ଣ କରେ, ଯେଉଁଦିନ ଅପରେସନ୍ ହେବାକୁ ଥାଏ ସେଦିନ ପାଟ୍ୟଶ୍ରୀ ମହାରାଜଙ୍କର ମୋବାଇଲରେ ଯେଉଁ ପେସେଣ୍ଟର ଅପରେସନ୍ ହେବାର ଥାଏ ତାର ଫଟୋ, ତାର ନାଁ ଆଉ ତାର ଗୋତ୍ର ଲେଖିକି ପଠେଇ ଦିଏ, ଆଉ ଗୋଟେ ଅନୁରୋଧ କରେ ଯେ ଭାଇନା ଟିକେ ଆଜି ଜଗନ୍ନାଥଙ୍କୁ ଜଣେଇଦେବେ ଏଇ ଲୋକଟିର ଏଇ ଅପରେସନ୍ ହେବାର ଅଛି, ଗରିବ ଲୋକଟା ଏଇ ଜାଗାର। ତ ସିଏ ସେଇ ଜିନିଷଟି କରନ୍ତି, ତ ତାଙ୍କର ମୋର ସମ୍ପର୍କଟା ହେଉଛି ଏଇ ଜିନିଷ ପାଇଁ, ଆଉ ସିଏ ତାଙ୍କ ମନ ଭିତରେ ମୋ ପାଇଁ ଗୋଟେ ଆଶୀର୍ବାଦ ଥାଏ ଯେ ଯାହା ହଉ ଇଏ ନିଜ ପାଇଁ ନୁହେଁ ବରଂ ଅନ୍ୟ ଲୋକମାନଙ୍କ ପାଇଁ ମୋ ପାଖକୁ ସବୁବେଳେ ମାନେ ପ୍ରାର୍ଥନା ପଠାଉଛି। ତ ମୋତେ ସେଇ ଯେଉଁ ଲିଙ୍କରେ ତାଙ୍କ ମନକୁ ଆସିଲା ଯଦି ଇଏ ମାନବ ସେବା କରୁଛି ତାହେଲେ ଆକୁ ମାଧବ ସେବା ପାଇଁ ଦାୟିତ୍ୱଟା ଦେବି, ଏଇ ଜିନିଷଟା ସିଏ ମୋତେ କହିଥିଲେ, ଆଉ ଏଇ କଥା ଶୁଣିଲା ପରେ ମୋତେ ତ ଆଶ୍ଚର୍ଯ୍ୟ ଲାଗିଥିଲା, ତାପରେ ମୋ ଉପରେ ବିଶ୍ୱାସ ହେଇନଥିଲା ଯେ ମୁଁ ଏଇ କାମ କରିପାରିବି ବୋଲି ପ୍ରକୃତ କଥା। ଆଉ ଏବେ ଆଜି ମାନେ ଏତିକି ଜିନିଷ ଘଟିଲା ପରେ ମୋର ସାହସ ହେଲା ତାଙ୍କୁ ପଚାରିବା ପାଇଁ ଯେ ଆପଣ ମୋତେ ଏଇ କାମଟା କ'ଣ ପାଇଁ ଦେଇଥିଲେ, କେଉଁ ଭରସାରେ ଦେଇଥିଲେ, ସେତେବେଳେ ମୋତେ ସେ ଏତେ କଥା କ୍ଲିୟର କରି କହିଥିଲେ ଯେଉଁଟାକି ଏଗେନ୍ ମୋ ପାଇଁ ଗୋଟେ ଆଶୀର୍ବାଦ ଭଳିଆ। ଓକେ, କିନ୍ତୁ ସବ୍ୟସାଚୀ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଆପଣ କହିଲେ ମାନବ ସେବା ହିଁ ମାଧବ ସେବା, କୋଭିଡ଼ ସମୟରେ ଆମେ ଦେଖିଥିଲୁ ଆପଣଙ୍କର କିଭଳି ଭାବରେ କାର୍ଯ୍ୟ ଥିଲା, ସହଯୋଗ ଥିଲା, ଓଡ଼ିଶାର ସୋନୁ ସୁଦ ବୋଲି ଆପଣଙ୍କୁ ସେ ସମୟରେ କୁହାହେଲା, କାରଣ ଆପଣ ଅନେକ ଏଭଳି ଲୋକଙ୍କୁ ସାହାଯ୍ୟ କରୁଥିଲେ ଯେଉଁମାନେ ପ୍ରକୃତରେ ସେ ସମୟରେ ନିଡ଼ି ଥିଲେ, ଏବଂ ଆପଣ କହିଲେ କି ସେ କାର୍ଯ୍ୟ ପାଇଁ ଆଜି ବି ଆପଣଙ୍କୁ ଅନେକ ଲୋକ ସାହାଯ୍ୟ ସହଯୋଗ ମାଗୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ଇଏ ଗୋଟେ ଛୋଟିଆ ଦାୟିତ୍ୱ ନୁହେଁ,
ए दायित्व पाई आपन को अनेक प्रयास करबा पाई पड़िबो जेमते आपन कहले जे जो उत्तराखंड रो जो टूरिज्म गवर्नमेंट ऑफिस रहिछे से माने मध्ये ए बाबद रे जानतिनी तांकु जणेबा सहित ओडिसा रो लोकन को मध्ये ए बाबद रे अवगत करैबा ये केते बड़ चैलेंज बोली आपन भाबुचंती एवं वर्तमान समय पर्यंत आपन ए बाबद रे केउ केउ व्यक्ति विशेषक सहित आलोचना करलेनी मु वर्तमान हसुची कोन पय जानचंती एति पय हसुची जे मते किछि करिया को पड़िनी सब आपे आपे हिची अच्छा सेही टाइप पय मु कहितली जे दुई दिन रे 10 वर्षर काम होई परची मिराकल विषय वर्तमान मु कहबी जोटा कि माने मु निजे मोर अनुभूति रु कहूची गोटे ह्यूमन लिमिट रु केमती बाहर काम होई परची मु सेटा ता विषय कहूची मंदिर रे जेतले पहुचली बाहुडा दिन 28 तारिख दिन पहुचू पहुचू माने मंदिर रे टिके सबसे टिके एथि पई अटकेबा को चाहुची एवं अनुरोध मध्ये क्षमा चाहुची कारण आपनकर कथा सुनी वर्तमान समय आम सहित सीधा सळक ऑडियंस मध्ये जोडी गेलानी ब्रह्मपुर गौरी शंकर बाबू आम सहित कथा बा पई चाहुचंती गौरी बाबू आपनको आलोचना को स्वागत करूची कोन जानिबा पई चाहुचंती सबसेचिं कठारु जय जगन्नाथ उत्तर काशी रे रोड उपर ए मंदिरटा केते दूर आज्ञा समस्त जानिले जिबे आज्ञा प्रथम रु कइ सचेंते आउ टिके भलो भाबे माने आपनकर ए जो प्रश्न माध्यम रे आपन वर्तमान अगणित जगन्नाथ भक्तंकर प्रश्नटी पचारले जे जो माने चाहुचंती एई मंदिर को केमिति पहुंची परिवे तो मंदिरटी ठीक आमर जो काशी विश्वनाथ को जो जानती जो उत्तर काशी को गल्ला बळकु उत्तर काशी शहर को पसिबार ठीक मात्र गोटे गोटे किलोमीटर पूर्वरु जदि गोटे पहाड़ रे गोटे बाँ पट को गोटे रास्ता अच्छी से पहाड़ ऊपर को उठिले गोटे 1 किलोमीटर परे ए मंदिर टी सुंदर रास्ता आउ आमर कह गले जो आम काशी विश्वनाथ मंदिर अच्छी से ही मंदिर ठू मात्र 5-6 किलोमीटर दूर रे ए मंदिर टी अच्छी आम या भितर जेहेतु सेठी प्रॉपर्ली टूरिज्म रो डेवलपमेंट काम वर्तमान आरंभ होउची तो आमे गोटे निज गोटे वॉलंटियर मानक सहायता रे एवं जने आचार्य जे कि अनेक दिन रु सेठी साधना करचंती ऋषिकेश रे अछंती तांकर गोटे सपोर्ट रे आमे गोटे नंबर जारी करचु वर्तमान जो नंबर टी होउची मु चाहिबे आपण नोट कर दियंतु किंबा जो माने टीवी रे वर्तमान देखुचंती से मन से नंबर टी को भी नोट कर दियंतु नंबर टी होउची 9777155606 9777155606 आउ थे कहीदे क्या इम्पोर्टाट नंबर टा 9777155606 यही नंबर टी आप नंबर आम किसी वॉलंटियर पाखे वर्तमान रही से माने जो लोग जीवाई चाहूंटी से जगह को तांक सहित कथा है कि से माने केबे जिबे केमिति जिबे एवं तांकु आचार्य सच्चिदानंद जी केमिति तांकु मंदिर पर्यंत पहुँचेबे आ मंदिर रे पहुँचला पर केमिति तांकर गोटे बहुत बढ़िया रे तांकु गांववासी तांकु वेलकम करिवे आ जो भल पाइबा से माने आज सबेसाची किंबा अर्चिता को देइचंती सेटा केमिति भक्त को देबे जगन्नाथ भक्त को देबे तार गोटे पूरा प्लान आमे रेडी करि रखुचु आ कार्यक्रम पूरण होने किंतु पूर्वरु वर्तमान लोक जानवाक चाहिए जो प्रकृत में उत्तर काशी जो पुरातन जगन्नाथ मंदिर अच्छे से जीवा पड़ो ये प्रयास प्रारंभ बोली ओके आउ जे कलर आम सहित जोड़ी जाइए निमापड़ देवप्रसाद मिश्र देवप्रसाद बाबू आप आलोचना को स्वागत कर ओके सबसे आउ गोटे कथा मते जानिबा पई चाहिबी जेमते आपण कहले जे जदि जो माने जिबा पई चाहुचंती से जगन्नाथ मंदिर दर्शन करिबा पई सेति पई आपण वॉलंटियर मानकु रखुचंती सेमानक सेमाने जदि कॉल करचंती तांका पई व्यवस्था कराइ जिवो ए व्यवस्था केमिति किभळी हेबो से बाबदरे जानिबा पूर्वरु जो दुई दिन रा यात्रा आपण करथिला एमते कोन घटिला एमते आपणक सहित कोन संपर्क सेति बांधि गला जे आपणकु लागिला ना ह मते ए दायित्व करिवार अछि मते ए दायित्व निभाइबार अछि मु मिराकल विषय कहबी जेतेबेले पहुँची गली सेठी पहुँचबार किछि समय पर जेतेबेले पूजाटी चलथिला पूजा सरिला पूजा सरकी मु जेतेबेले गाँ को जीवापाई माने प्लान हेछि गाँ को बाहरी छु ठीक सेतेबेले को गोटे गाँ लोक दौड़ी आसला सी आसिकी कहउछन्ती जे सर गोटे VIP गाड़ी रे कि गोटे अफिसर भलिया लागउछन्ती से आपनको देखा करिया पई आसछन्ती अच्छा मु भाबली कि हेथिबे काले आउ को काम रे आसथिबे
तो सी जे तक जे सी हूँ जे सेठिकार जे टूरिस्ट जो टूरिज्म डेवलपमेंट ऑफिसर ना था यशपाल चौहान जी सी गोटे फॉर्मल रेस रे सांगे सांगे दौड़ी गोटे मैंने गोटे नोट थी जे आज्ञा क्षमा करदे आमे जाणी नुँ आम विभिन्न प्रकार अरेंजमेंट कर था आम टोटाली जस्ट एवं जान लु आ जाला दौड़ी आस मते आश्चर्य लगेगा मुझे कौन सी मैंने प्रोटोकल नेता कि बड़ मंत्री की गोटे प्रोटोकल गवर्नमेंट तरफ किसी आयोजन हवा कथ प्रोटोकल तो किसी आवश्यकता नहीं मुझे गोटे साधारण लोक जे कि जस्ट पर्सनल विजिट आसी तो मुझे प्रथम परिचय पचारि कौन से व्यस्त से पचारि सी मत गोटे मेल देखले से मेल टी ब्रह्मपुर किए जे व्यक्ति जे सौम्य बोली जहाँ को मु भी जानी जहाँ को सी भी जानि ना से केवल गोटे लिखिंट ब्रह्मपुर ओडिशा रू कहि एवं उत्तरकाशी एमती गोटे मंदिर अच्छी जोटा कि आम सभ्यसाची वीडियो मध्यम जानलु आई जा 28 तारीख से पूजा आरंभ करेंगे आप इमिडियेटली साय्य करने जातु आई गोटे जार कौन ना ना कि जार कौन डेजिग्नेसन ना सेमती गोटे साधारण मेल को सी देखिकी मत भेट करने आस पठे डिस्ट्रिक्ट मजिस्ट्रेट आउ डिस्ट्रिक्ट मजिस्ट्रेट मो सांगे कथापी चाहती जे मंदिर कौन आप जो भाई एत सुंदर मंदिर आम जान नु आप कौन दरकार कहूँ आम आम आड़ सब प्रकार सपोर्ट करने फ्लाइट रे बसिबा पूर्वर वीडियो अपलोड करिबा एवं सेठी पहुंचिबा परे चमत्कार हेबा निहाति भाबरे ये गोटे संयोग एवं भगवान को आशीर्वाद बोली कहि परिबा किंतु ता भितर मध्ये अनेक कथा बा किंतु आउ अनेक कलर आम सहित जोड़ी गलेनी गंजाम रु प्रदेश कुमार गौड़ आम सहित जोड़ी गलेनी कोन तो कोन जानिबा पई चाहौचंत प्रदेश बाबू सबै नमस्कार अतुला दीदी नमस्कार नमस्कार मु सबै भाई गोटे कथा कहियो चाहिबी जे वर्तमान जो जगन्नाथ मंदिर वीडियो देखला बहुत सुंदर समस्त हिसाब था मोर तो निश्चय प्रयास रो मोर प्रश्न हूँ मंदिर डेवलपमेंट लोकल मानने जो एडमिनिस्ट्रेशन किंबा आमर ओडिशा गवर्नमेंट किंबा आमर जो रही श्री जगन्नाथ मंदिर पुरी रो प्रशासन सहित जोगाजोग कर मंदिर उन्नत हो पारा आम ओडिया हिसाब से प्रयास करिवा पूर्वरु बाटो खोली सारलानी आउ जेमदी एबे कहुतिली जे सेठिकार डिस्ट्रिक्ट एडमिनिस्ट्रेशन ऑलरेडी आमको स्वागत कला आमको सब प्रकार सपोर्ट वर्तमान आपनको जणि दा पई चाहिबी जे डिस्ट्रिक्ट एडमिनिस्ट्रेशन एवं टूरिज्म डिपार्टमेंट उत्तराखंड रो साइनेज जो मंदिर को हरिद्वार ठू मंदिर साइनेज को से माने निर्माण कर आरंभ करदे जे आउ 100 किलोमीटर पर जगन्नाथ मंदिर आउ 50 किलोमीटर पर जगन्नाथ मंदिर को रास्ता एपटे यही भाया विभिन्न साइनेज रो जो कथा जोड़ा प्रारंभिक स्तर से माने हाथ को नहीं बर्तमान से कम आरंभ हो गला त जदि प्रभु आशीर्वाद थी आहरी के मिराकल हम आहरी के घटना घटे आउ गोटे जिनस भी मुझे चाहिए जे से दुई दिन भीतर अटके जे कलर कारण उत्तरकाशी जगन्नाथ बाबद समय समस्त जानवाक चाहते भुवनेश्वर रु बेबी आम सहित जोड़ी जाइंट पचारत कौन प्रश्न जय जगन्नाथ जय जगन्नाथ आज्ञा आपण माने आम कल्चर को इते भल भाव प्रमोट करें बहुत प्राउड फील कर अर्चिता मैडम को प्रश्न रही जो आपण माने इते इन्वॉल्व अछंती ये प्रोजेक्ट रे तो माने आमरो ओडिसा रो कल्चर से भी रिफ्लेक्ट हबो ना से माने तांको पूजा पद्धति तांको हिसाब रे करिवे कोनो आरो किछि कहिबे आपण ए विषय रे देखंतो आमे सेठी गल्ला परे गोटे जिंस त जानिलु जे माने ठाकुर त समान पूजा पद्धति निहाती अलग रही पहाड़ी लोक इवेन माने रेगुलर जो नीति नियम चालीचलनी भी माने बहुत अलग आमको भी रेस्पेक्ट दबा को पड़ो आ सहित से ऑलरेडी एबे कांटेक्ट अच्छी आमर पुरी रो जगन्नाथ मंदिर रो जो सेवक अच्छा सहित तो आमर एठी जेमते नीति नियम हुए सेटा ही सेठी एबेठू आरंभ हो आटा धीरे धीरे आम भी आम से चेस्टा चाहिए से माने जो पूजा पद्धति करती से पूरी कैलेंडर को ही फॉलो करती तो से बहुत गुड रिफ्लेक्शन अच्छी जमी मंदिर अन्न आउ डाली पूजा हुए प्रभु जिते भी प्रसाद लगे
ଅର୍ଣ୍ଣ ଆଉ ଡାଲି ଯୋଉଟାକୁ ସେମାନେ ଅଭଡ଼ା କହନ୍ତିନି ଯଦିଓ, କିନ୍ତୁ ସେଇଭଳି ହିଁ ତାଙ୍କର ପ୍ରିପାରେସନ ଥାଏ। ତ କାହିଁ କୋଉ କାଳରୁ ସେଟା ସେମାନେ କରି ଆସୁଛନ୍ତି। ତ ବହୁତ ଜିନିଷ କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯୋଉ ପ୍ରଚେଷ୍ଟା କରିଛନ୍ତି ସେ ପ୍ରଚେଷ୍ଟା ପରେ ପରେ ଅନ୍ତତ ଆମେ ଆଶା କରିବା ସେଠି ମଧ୍ୟ ଆଉ ଏକ ସୁନ୍ଦର ମନ୍ଦିରର ନିର୍ମାଣ କରାଯିବ ବା ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଗଲେଣି, ଅମ୍ବିକା ପ୍ରସାଦ ମୁଦୁଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ। ଅମ୍ବିକା ବାବୁ ଆପଣଙ୍କୁ ଅନୁରୋଧ କରିବି ଟିଭିର ଭଲ୍ୟୁମ୍ କୁ ମ୍ୟୁଟ୍ କରି ସିଧାସଳଖ ଫୋନରେ କଥା ହୁଅନ୍ତୁ। ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ ମ୍ୟାମ୍। ଗୋଟେ ହଉଛି କି ଆପଣ କେମିତି ଜାଣିଲେ ଯେ ଜଗନ୍ନାଥ ମନ୍ଦିରଟା ଆସିଗଲେ? ଆପଣ ଆପଣଙ୍କୁ କଣ କେମିତି ଜାଣିଲେ? ଜଗନ୍ନାଥ ମନ୍ଦିର ତାଙ୍କଠୁ ଜାଣିବାକୁ ପାଇଲି। କିନ୍ତୁ ଏସବୁ ଭିତରେ ଅର୍ଚିତା ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମୋ ମନରେ ସେ ପ୍ରଶ୍ନ ମଧ୍ୟ ଆସୁଛି, ଅର୍ଦ୍ଧାଙ୍ଗିନୀ ହିସାବରେ ଗଙ୍ଗା ଆଳତୀ ସ୍ୱାମୀଙ୍କ ସହିତ କିଭଳି ଭାବରେ କରିବେ ସେ ଇଚ୍ଛା ନେଇକି ଯାଇଥିଲେ, କିନ୍ତୁ ଗଙ୍ଗା ଆଳତୀ ହେଲା କି ନାହିଁ ସେ ବିଷୟରେ ଜାଣିବି। ତା ସହିତ ଜାଣିବା ପାଇଁ ଚାହିଁବି ଯେ ଗଙ୍ଗା ଆଳତୀ ତ କରିବେ, କିନ୍ତୁ ମହାପ୍ରଭୁଙ୍କର ଏତେ ବଡ଼ ସାନ୍ନିଧ୍ୟ ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁ ସାନ୍ନିଧ୍ୟକୁ ନେଇ ଆପଣଙ୍କ ସ୍ୱାମୀ ଆଗକୁ ଆସୁଛନ୍ତି ସିଏ କେତେ ଖୁସି ଦେଇଥିଲା? ଗଙ୍ଗା ଆରତୀ ତ ଆମେ ଏକାଠି କଲୁ, ସେଇଟା ବି ଗୋଟେ ସେଇଟା ବି କେବେଠୁ ଗୋଟେ ଇଚ୍ଛା ଥିଲା, ସେଇଟା ତ ପୂରଣ ହେଲା। ଆଉ ଧୀରେ ଧୀରେ ସବୁ ଇଚ୍ଛା ପୂରଣ ହେଇଯାଉଛି। ଆମେ ବାହୁଡ଼ା ଯାତ୍ରା ଦିନ ସେଠି ପହଞ୍ଚିଥିଲୁ, ତା ପରଦିନ ମାନେ 29th ସେଦିନ ମୋର ଜନ୍ମଦିନ ଥିଲା। ତ ଏଠି ସମସ୍ତେ ସୋସିଆଲ ମିଡ଼ିଆରେ ମୋତେ ଲେଖୁଥିଲେ ଯେ ଆପଣଙ୍କ ଜନ୍ମଦିନର ପୋଷ୍ଟ ଆପଣ କ'ଣ କଲେ ଜନ୍ମଦିନରେ, କିନ୍ତୁ ମୁଁ ସେଠି ଗୋଟେ ଅଲଗା ମାନେ ଏମିତି ଗୋଟେ ଜାଗାରେ ଥିଲି ଯେଉଁଠିକି ମାନେ ମୋତେ ଲାଗୁନି ଜନ୍ମଦିନ ଗୋଟେ ବହୁତ ଛୋଟ କଥା, ମାନେ ମୁଁ ଏତେ ବଡ଼ ଆଶୀର୍ବାଦ ପାଉଥିଲି ସମସ୍ତଙ୍କଠୁ। ଆଉ ସେଦିନର ଆଉ ଗୋଟେ ମିରାକଲ୍ ହେଉଛି ଯେ ସମସ୍ତେ ଗାଁ ଲୋକମାନେ ଚାହିଁଥିଲେ ତାଙ୍କୁ ବି ପୁଅ ଭାବରେ ଗ୍ରହଣ କରିପାରିଥାନ୍ତେ ବା କହିପାରିଥାନ୍ତେ, କିନ୍ତୁ ସେଦିନର ସିଚୁଏସନ୍ ଏମିତି ଥିଲା ହଠାତ୍ ତାଙ୍କର ଯେ ପୂଜକ, ମୁଁ ତା ପୂର୍ବରୁ ଗୋଟେ ଖାଲି କଥାଟେ କହିଦେଉଛି, ଆମ ଯେମିତି କିଛି ଗାଁରେ କିଛି ଲୋକାଲ ଗାଁରେ ଥାନ୍ତି ଦୈବ ବୋଲି କହନ୍ତି ତାଙ୍କର ଯେଉଁ ଠାକୁର ବୋଲି କହନ୍ତି, ସେଠି ହେଉଛି ତାଙ୍କର ଢୋଲ ଦେବତା। ସେଠାରେ ଢୋଲ ଦେବତା ସିଏ ଢୋଲ ବାଜିବ ଆଉ ଧୀରେ ଧୀରେ ସେ ନଈ ପଡ଼ନ୍ତି ଜଣଙ୍କ ଆଡ଼କୁ, ସେ ସେଠୁ କାନରେ କହିବେ, କାନରେ ଯେଉଁ କହନ୍ତି ସେଟା ପୂଜକଙ୍କୁ କହନ୍ତି ଆଉ ସିଏ ତାପରେ ଜଣାନ୍ତି ଯେ କୁହନ୍ତି ଜଗନ୍ନାଥଙ୍କର। ତେଣୁ ସେଇଠି କ'ଣ ହେଲା ହଠାତ୍ ଏମିତି କାର୍ଯ୍ୟକ୍ରମ ଚାଲିଛି, ଭଜନ କାର୍ଯ୍ୟକ୍ରମ ଚାଲିଛି ଆଉ ଆମେ ଯାହା ଯାହା ଆମର କିଛି କହିବାର ଅଛି କହିକି ଅଲମୋଷ୍ଟ ମାନେ କଥା ସରିବା ଉପରେ ଅଛି, ଖାଲି ପ୍ରସାଦ ସେବନ ପାଇଁ ଯାଇଥାନ୍ତୁ। ତେଣୁ ହଠାତ୍ କିନା ସେ ପୂଜକ ଆସି କହୁଛନ୍ତି ଯେ ଢୋଲ ଦେବତା ଆସିକି କାନରେ କହିଲେ ଯେ ସେଇଠି ପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି ଯେ ଅର୍ଚିତାଙ୍କୁ ଆମେ ଏଇ ଗାଁର କନ୍ୟା ହିସାବରେ ଗ୍ରହଣ କଲୁ। ତ ମୋତେ ଟିକେ ସମୟ ପାଇଁ ଲାଗିଲା କ'ଣ କହିକି ବହୁତ ଖୁସି ଲାଗିଲା, ତ ମୁଁ ଛିଡ଼ା ହେଇକି ସମସ୍ତଙ୍କୁ ନମସ୍କାର କଲି। ତାପରେ ସେଠୁ କହିଲେ କି ଯେ କନ୍ୟା ହିସାବରେ ଗ୍ରହଣ କଲୁ ଆଉ ଯେହେତୁ ତାଙ୍କର ବିଭାଘର ହେଇସାରିଛି ଆଜି ତାଙ୍କୁ ଆମେ କନ୍ୟା ହିସାବରେ ଗ୍ରହଣ କରିକି ତାଙ୍କର ଆମେ ବିଦାୟ ବି କରିବୁ କହିକି ପାଖାପାଖି ଗୋଟେ ଘଣ୍ଟାର ଗୋଟେ ପୂଜା କଲେ, ମୋତେ କନ୍ୟା ହିସାବରେ ଗ୍ରହଣ କଲେ। ତାପରେ ଯେଉଁ କନ୍ୟାଦାନ କରନ୍ତି କନ୍ୟାଦାନର ବି ଗୋଟେ ରସମ କଲେ, ମୋତେ ଏତେ ସୁନ୍ଦର ଗୋଟେ ଶାଢ଼ୀ ଚାଉଳ ମିଠା କିଛି ସମୟରେ ତାଙ୍କର ଗାଁର ପରମ୍ପରା ହେଉଛି ପୁରା ଗାଁ ମିଶିକି ନାଚିବେ ଗୋଟେ ଗୀତରେ ତାଙ୍କର ଲୋକଗୀତ ସେ ଅନୁଭବ ଅନୁଭୂତି କେମିତି ଥିଲା ସବ୍ୟସାଚୀ ଅର୍ପିତାଙ୍କ ଠାରୁ ଜାଣିବି। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଗଲେଣି ସୁଧାଂଶୁ ଆନନ୍ଦପୁରରୁ। ସୁଧାଂଶୁ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ପଚାରିବାକୁ ଚାହୁଁଛନ୍ତି? ନମସ୍କାର, ମୁଁ ସବ୍ୟସାଚୀ ବାବୁଙ୍କୁ ତାଙ୍କ ଅନୁଭବରୁ ଚାହୁଁଛି, ଏ ଯୋଉ ସ୍ଥାନକୁ ଗଲେ ଯେତେବେଳେ ଜଗନ୍ନାଥଙ୍କର ମହିମା ତା ପୂର୍ବରୁ ସେ ଲୋକଙ୍କ ଭିତରେ ଥିଲା କି ନାହିଁ ଏବଂ ସେ ସ୍ଥାନ ସହିତ ସେମାନଙ୍କର ଜଡିତ ଥିଲେ ନା ନାହିଁ? ସେଇ ସ୍ଥାନ ସହିତ ସମସ୍ତଙ୍କର ଗୋଟେ ଇମୋସନାଲ କନେକ୍ଟ ଥିଲା ଗାଁ ଲୋକଙ୍କର, ଯେମିତି ମୁଁ କହିଲି ଗାଁର ସବୁ ପରିବାର ସବୁ ଲୋକଙ୍କର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ସେମାନେ ପ୍ରତ୍ୟେକ ଦିନ ଚାହାନ୍ତି ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ ପ୍ରତ୍ୟେକ ଦିନ, କିନ୍ତୁ ସେ ଗାଁର ଯାହା ଅବସ୍ଥା ସେ ଗାଁରେ ସେମାନେ ସମସ୍ତେ ଚାଷୀ, ସବୁ ଚାଷୀ କାମ କରନ୍ତି, ଚାଷ କାମ କରନ୍ତି, ଆଉ ଅଗାଢ ଭକ୍ତି ଅଗାଢ ଭଲ ପାଇବା ଥିଲେ ମଧ୍ୟ ନିଜ ପେଟ ପାଟଣା ପାଇଁ ଯେହେତୁ ସେଠି ଟୁରିଜିମ୍ ଡେଭଲପ୍ କରିନାହିଁ ତ ସେ ମନ୍ଦିରର ରକ୍ଷଣବେକ୍ଷଣ ସେମାନେ ପ୍ରପର୍ଲି କରିପାରୁନଥିଲେ, ଯାହା ସେ ଗାଁବାସୀଙ୍କ ମନ ଭିତରେ ଗୋଟେ ବହୁତ ତାଙ୍କର ଦୁଃଖ ଥିଲା। ଆଉ ଆମର ପହଞ୍ଚିବାର ଯେଉଁ କଥାଟା ତାଙ୍କ ମନ ଭିତରେ ବି ଗୋଟେ ଉତ୍କଣ୍ଠା ଆଉ ଗୋଟେ ଉତ୍ସାହ ଆଣିଥିଲା ଯେ ଯାହା ହଉ ଏମାନେ ଆସିଛନ୍ତି, ବୋଧେ ଆମ ମନ୍ଦିରର କିଛି ଗୋଟେ ଭଲ ହେବ, ମନ୍ଦିର ଉଦ୍ଧାର ହେବ, ମନ୍ଦିର ଲୋକ ଆସିବେ, ମନ୍ଦିର ବିଷୟରେ ପ୍ରଚାର ପ୍ରସାର ହେବ, ଏଇଭଳିଆ ଗୋଟେ ଉତ୍କଣ୍ଠା ଦେଖିକି ମୋତେ ଲାଗୁଛି ଯଦି ଜଗନ୍ନାଥଙ୍କ ପ୍ରତି ତାଙ୍କର ଭାବ ନଥାନ୍ତା
ତାହେଲେ ପୁରୀରୁ ଆସିଥିବା ଗୋଟେ ଜଗନ୍ନାଥ ଭକ୍ତକୁ ସେମାନେ କାହିଁକି ଆପଣେଇଲେ? ଅର୍ଚ୍ଚିତା, କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, ଯେ ବର୍ତ୍ତମାନ ସମୟରେ କ'ଣ ଅପିଲ୍ କରିବାକୁ ଚାହିଁବେ ବା କ'ଣ ସନ୍ଦେଶ ଦେବାକୁ ଚାହିଁବେ? କାରଣ ଏତେ ବଡ଼ ଦାୟିତ୍ୱ ଯେମିତି ଆପଣ କହିଲେ ବର୍ତ୍ତମାନ ସମୟରେ ଏକାକୀ ସବ୍ୟସାଚୀ ଆଗକୁ ନେଉଛନ୍ତି ଏବଂ ଆପଣ ତାଙ୍କୁ ସହଯୋଗ କରୁଛନ୍ତି, କ'ଣ ମେସେଜ? ନାଇଁ, ଏଇଟା ତ କହିବାକୁ ଗଲେ ଗୋଟେ ବହୁତ ବଡ଼ ମାନେ ସିଷ୍ଟମ୍, ତେଣୁ ଯଦି କେବଳ ଯଦି ଭକ୍ତମାନେ ଚାହିଁବେ ତାହେଲେ ହିଁ ହେଇପାରିବ। ତେଣୁ ଯଦି ଭକ୍ତମାନେ ସେଠି ଛୁଟିବେ ତାହେଲେ ଅଟୋମେଟିକାଲି ସେ ଜାଗାର ଡେଭଲପମେଣ୍ଟ ହେବ, ସେଇଠି ବହୁତ ଜଣଙ୍କର ରୋଜଗାର ବି ସମସ୍ତଙ୍କ ଘରକୁ ହେବ, ଆଉ ଧୀରେ ଧୀରେ ସେ ମନ୍ଦିରର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ, ରକ୍ଷଣାବେକ୍ଷଣ ହେଇପାରିବ, ପ୍ରତ୍ୟେକ ଦିନ ପୂଜା ମଧ୍ୟ ପାଇପାରିବେ। ଏବେ ପର୍ଯ୍ୟନ୍ତ ସେ ଯାହା କମିଟ୍ କରିକି ଆସିଛନ୍ତି ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ପୁରା ଦାୟିତ୍ୱ ସେ ନେଉଛନ୍ତି, କିନ୍ତୁ 6 ମାସ ପରେ ବି ଆମେ ତ ସବୁବେଳେ ରହିବୁ, କିନ୍ତୁ ଯେତେବେଳେ ଭକ୍ତମାନଙ୍କର ସୋ ଛୁଟିବ ତାହେଲେ ମାନେ ମୋତେ ଲାଗୁନି ଆଉ କାହାର କିଛି ସେଇଠି ମାନେ ହେଲ୍ପ କିଛି ଦରକାର ହେବ। ଓକେ, ସବ୍ୟସାଚୀ ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ଏତେ ବଡ଼ ଦାୟିତ୍ୱ, ଏ ଦାୟିତ୍ୱକୁ ନେଇ ଆଗକୁ ଯିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଉତ୍ତରକାଶୀର ସେ ପୁରାତନ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚାଇବା, ଇଏ କେତେ ବଡ଼ ଦାୟିତ୍ୱ, କ'ଣ ଚ୍ୟାଲେଞ୍ଜ? ତ ଆମେ କଥା ହେଲେ, କିନ୍ତୁ ଅପିଲ୍ କ'ଣ କରିବେ? ଯେଉଁ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟି ଅପଲୋଡ଼ ନ କରିଥିଲି ସେତେବେଳେ ପର୍ଯ୍ୟନ୍ତ ମୁଁ ଏକା ଥିଲି। ଆଚ୍ଛା, ଭିଡ଼ିଓଟି ଅପଲୋଡ଼ କଲା ପରେ ଅଗଣିତ ଯେଉଁ ଜଗନ୍ନାଥ ଭକ୍ତ ସେମାନେ ମୋର ଗୋଟେ ସାହସ ଭାବରେ ମୋର ସେ ଭିଡ଼ିଓରେ ଯେଉଁ ପ୍ରକାର କମେଣ୍ଟସ୍ ଆସିଲା ସେ କମେଣ୍ଟସ୍ ଦେଖିକି ମୋତେ ସାହସ ବଢ଼ିଗଲା। ଆଉ ଏଇ ନ୍ୟୁଜ୍ ଯାହା ବି ଏପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ନ୍ୟୁଜ୍ ବାହାରିଛି ସେ ନ୍ୟୁଜ୍ରେ ଯେଉଁ କମେଣ୍ଟସ୍ରେ ଲୋକମାନଙ୍କର ଯେଉଁ ଭକ୍ତି ଆଉ ଯେଉଁ ମୋ ପ୍ରତି ଯେଉଁ ତାଙ୍କର ଗୋଟେ ଆଶୀର୍ବାଦ, ସେଇଟା ମୋତେ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ଆଶୀର୍ବାଦ ଭଳିଆ ଲାଗେ। ଆଉ ସେହିସବୁ ଜିନିଷ ଦେଖିଲା ପରେ ମୋ ମନ ଭିତରେ ଗୋଟେ ଅଦ୍ଭୁତ ସାହସ ବି ଆସିଯାଏ ଯେ ଚେଷ୍ଟା କରିବି। ତ ବର୍ତ୍ତମାନ ମୁଁ ଜମାରୁ ଏକୁଟିଆ ନାହିଁ, ବର୍ତ୍ତମାନ କୋଟି କୋଟି ଜଗନ୍ନାଥ ଭକ୍ତ ଏଇ କାର୍ଯ୍ୟ ବିଷୟରେ ଆଉ ଏଇ ମିଶନରେ ଗୋଟେ ଏକ ମତ, ଏକ ପ୍ରାର୍ଥନା, ଏକ ସ୍ୱରରେ ସମସ୍ତେ ସାମିଲ ହେଇ ପ୍ରୋବ୍ଲେମ ଯଦି ଆସିବ କେମିତି ଫେସ୍ କରିବ? ଆଉ ପ୍ରୋବ୍ଲେମର ସମ୍ଭାବନା ନାହିଁ, ବର୍ତ୍ତମାନ କେମିତି ମିରାକଲ୍ସ ହେଉଛି ଆପଣ ଦେଖନ୍ତୁ ଆଗକୁ ଆଗକୁ। ଆଉ ହୁଏତ କିଛି ଲୋକ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ବର୍ତ୍ତମାନ ଏଇ ବିଶ୍ୱାସରେ ମୁଁ ଅନ୍ଧ ହେଇଯାଇଛି। ଓକେ, ଆମେ ଆଶା କରିବୁ ଯେଉଁ ବିଶ୍ୱାସକୁ ନେଇ ଆପଣ ଆଗକୁ ଯାଉଛନ୍ତି ସେ ବିଶ୍ୱାସ ଆପଣଙ୍କର ସତରେ ପରିଣତ ହେଉ, ସେ ବିଶ୍ୱାସକୁ ନେଇ ଯେଉଁ ଲୋକମାନଙ୍କର ଯେଉଁ ଭାବାବେଗ ମଧ୍ୟ ଅଛି ସେଠାକାର ଲୋକଙ୍କର, ସେ ମଧ୍ୟ ସଫଳ ହେଉ ଏବଂ ଆମେ ଆଶା କରିବୁ ଯଦି ଆଗାମୀ ସମୟରେ ଆପଣ ଏଥିରେ ସଫଳତା ହାସଲ କରୁଛନ୍ତି, ଆଶା ତ ରହିବ ଜଲ୍ଦି ହାସଲ କରନ୍ତୁ, ଯେତେ ଶୀଘ୍ର ହାସଲ କରିବେ ପୁଣି ଥରେ ଏମିତି ଏକ କାର୍ଯ୍ୟକ୍ରମ କରାଯିବ। ଏବଂ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଆମର ଅନୁରୋଧ ରହିବ ଯେ ପ୍ରକୃତରେ ସେ ସମୟଠାରୁ ଯେଉଁଦିନ ସଫଳତା ପାଇଲେ କେମିତି ସେ ଯାତ୍ରା ଥିଲା ସେ ସମ୍ପର୍କରେ ମଧ୍ୟ ଜାଣିବା। କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ଦୀର୍ଘ ସମୟ ଧରି ଆସିଲେ, ଆମ ସହିତ ଏତେ ସୁନ୍ଦର କଥା କହିଲେ ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କଲେ।